हाँ प्रत्युष, कहाँ शुभ जी, कहाँ प्रत्युष? आई एम प्रतिष प्रतिष मोहन जी, आई डेट ऑफ 6/30, आई आफ्टर आई ब्रशिंग टीथ, आफ्टर आई बैथिंग, आफ्टर आई प्रेजर्ड एंड आई आई कम टू क्लास। दीपक, दीपक कहलू, दीपक लिंका, दीपक भाई, कहो यस कहो। मु कहली लाज करिवनि, लाज जदि करिव तुमे केबे सिखि परिवनि, हला कि नाही? डॉक्टर पाखर जदि लाज करिवे तो रोग भल हवनि, ता आमे पर लाज कले तुम पाठ भल हवनि। लाज तते सिखि, लाइफ रे सिखिबार अछि, भूल भूल है, भूलटा कले ठीक सिखिबा। जदि सब जे कले सब भूल कले, কিন্তু কহিলে বুঝিপাৰিছে কি নাই? তোমাৰ তোমাৰ মাইণ্ডৰে কম চলুচি, মই জানিলে তোমাক কৰেক্ট জিনিছ কহিবি, বুজা নাই? কহ দীপক, কহ। सर आई एम दुष्मंत लिंका, आई डेट ऑफ 6 AM, তাপরে কম কম কলু, উঠি উঠি কম খাইলু, কেতে ব্রশ কলু, কম খাইলু, এপর্যন্ত কম কল করছিলু এটা কহিবি। আই ডেট ऑफ 6:30 AM ব্রাশ, ক্লিন অফ দ্য টিথ, ওকে ওকে, কিছু নাই, কোন যাহাটা আসছে যদি ন ভাবি পারিব। হ্যাঁ কহ কহ কহ। হাই ডেট অফ 7 AM, ডেট অফ 7 AM টু ইট, হাই ডেট অফ 7, হাই ডেট অফ 7:15 AM টু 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 স্টাডি, আই 8:22 জয়েন ফর ক্লাস। ওকে ঠিক আছে, তোমাকে তোমাকে বহুত কিছু ওয়ার্কআউট করে, পিলামানে বহুত কিছু তোমাকে প্রত্যেক কাম করাই অছি, এটা গ্রামার টেন্স উপরে। ঠিক আছে, কোন কোন কি স্যার আছে, কোন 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 স্যার মু গোটে স্টোরিটে দেখিদেলি, তু কে কইলু? সমুকে সরি স্যার মু খাইছি না, তোরে কাম কর, তু বর্তমান তো তো কান মোড় পড়িলু, তো কম ভাই মোড় নু কানটা মু কহিবি, মডিলি কানটা মুড়িকি গালচে পুড়া খা। তো কম ভাই, বর্তমান যাইকি তো পাঠটা ন করি, তুই এটি আর্ট ক্লাসে কম করছিস, যা স্যার আপন জলদি। পকন নাই লেফট হবে, হ ক্লাস নাই কি পড়ি পড়তো, হো, তুমি যা, তুমি যা পড়া, সমস্যা হচ্ছে স্যার স্ট্রেট রো ও যদি আছেন তাহলে কে লিয়ে পড়া, বাহারি পড়া, হেলা স্যার ওকে প্রোগ্রেস আপনি মু বাহারি পড়া, তুমি করছ কোন আছে, পড়া লাগো 29 জন হইলে টিচার আছে, স্যার আজ কোন পড়বা স্যার গপ শুনুন পাড়ি কর না, ও পড়ে ব্যস্ত হয়ে হচ্ছে। স্যার, সে যদি আপনার কহিলে তা কান মড়ে চাপড়া খাওয়া পাই কি সাইস্মিতা দিদি কি, সে যদি মিছর খাই দে মানে আপনার মিছর কে কি হ্যাঁ মু খাই মানে কি কান মড়িলি তাহলে। ভালো প্রশ্নটা কলু, এইটা মু তোমার সমস্ত পাই কৌচি, জানি রখ, স্যার কোন কৌচি শুন, মহাভারত যুদ্ধ হয়েছিল, জানিস মহাভারত যুদ্ধ হয়েছিল? জানছি মহাভারত যুদ্ধে কর্ণ না শুনছ, কর্ণ না, আউ আউ গুরু পরশুরাম না শুনছ, কোন গুরু পরশুরাম, সবু মনে নাই কিছু কিছু মনে রাখছি শুন মো কথাটা শুন, যেতেবেলে গুরু কর্ণ কোন করে, কর্ণ গুরু পরশুরাম কু মিছ কইতিলে, কোন কইতিলে, মিছর আশ্রয় নেই শিক্ষা লাভ করতে, তাঙ্ক কইলে মু ব্রাহ্মণ পুত্র মতে শিক্ষা দিও, কিন্তু সে ব্রাহ্মণ নথিলে ক্ষত্রিয় থিলে, তো গুরু পরশুরাম তাকে দেইতিলে অভিশাপ, বুঝিপারছো কি নাই?
ଯେତେବେଳେ ଆଜ୍ଞା ସାର୍ ଯାହା ସେ ଶିକ୍ଷା ପାଇଥିଲେ କହିଲେ ଶିକ୍ଷା ତୁମର କିଛି କାମରେ ଆସିବ ନାହିଁ, ବୁଝିପାରିଲ ନାହିଁ? ସେ ଯୁଦ୍ଧରେ ମନ ରହିବ ନାହିଁ ସେ ଶିକ୍ଷା ଏକ୍ସାକ୍ଟଲି, ତ ସେଇଭଳିଆ କଥା ୟେସ୍ ସାର୍ ଗୁରୁଙ୍କୁ ସେଇ ଯୋଉ ଅଭିଶାପଟା, ତା ମାନେ କଣ, ଗୁରୁଙ୍କୁ ଯଦି ମିଛ କହିବ ତାହେଲେ ତମର ସେ ଯୋଉ ଯୁଦ୍ଧ, ସେ ଯୁଦ୍ଧରେ ତମର ବି ଶିକ୍ଷାଟା ମନେ ପଡ଼ିବନି। ତମ ଯୁଦ୍ଧ କଣ ନା ପରୀକ୍ଷା, ପାଠ ମନେ ପଡ଼ିବନି। ଆଉ ସିଏ ଯଦି ମିଛ କହିବ ତାର ସେମିତି ଯୁଦ୍ଧ ଆସିବ ତାର ସେ ପାଠ ମନେ ପଡ଼ିବନି, ମୋର କଣ ଲସ୍ ହବ? କୁହ କହ। ମୁଁ ଦେଖେ ଗୋଟେ ନର୍ମାଲ ରିଜିନ ଟା ସେ ଛୁଆଟା ମନରେ ଆସିଲା, ସେ ପଚାରିଲା କଣ ଖରାପ ପଚାରିଲା, ହେଲା ଯା ପଳା ପଳା, ମୁଁ ତମେ ଷ୍ଟାର୍ଟ କରିବି କ୍ଲାସ, ଶୁଣ ଭାଇ ହେଲା ସାର୍ ପାଠ ଆଜି ପଢ। କ'ଣ ପଢିବା? ମୁଁ ଯେଟା ପଢଉଛି ପଢେ, କଣ ପଢିବା ମାନେ କଣ ଦେଖ, ତ ମ୍ୟୁଟ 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 ଓକେ ସାର୍ ମ୍ୟୁଟ। ଅଙ୍କିତ ପଳା ଦେ, ତୁ ଛୁଆଙ୍କୁ ଡିଷ୍ଟର୍ବ କରନା, ମାଡ଼ ଦେବି ତତେ ପୁଣି, ଶୁଭୁ ନାଇଁ କି ପାଗଳ ଉଡ଼ାଇ ତୁମେ? ଆପଣ ଆମ କ୍ଲାସ ମ୍ୟୁଟ କରିବେନି। ଆଜି ପୁରା ଫୁଲ ଷ୍ଟ୍ରେଙ୍ଥ ଅଛନ୍ତି, ଆଉ ଆଉ ଜଣେ କିଏ ନାହିଁ ହେଲା, ସାର୍ କିଏ ନାହିଁ? ଯୋଉଟା ନାହିଁ 26ଟା ପିଲା ପଢନ୍ତି, 23ଟା, 23ଟା ସାର୍ ପିଲା ଜ୍ଞାନ ପଢନ୍ତି, ନାୟକ ଜଣେ ବି କେନ ନାହିଁ ଜଏନ ସାର୍ ହେଉନି, ଶୁଭମ ନାହିଁ, ସାର୍ ଶୁଭମ ନାହିଁ, ଶୁଭମ ଆଏସ ବି ଜଏନ ହେଉନି, ଅଚ୍ୟୁତ ଅଚ୍ୟୁତ ଭାଇ ନାହିଁ, ଅଚ୍ୟୁତ ଭାଇ ସାର୍ ଅଚ୍ୟୁତ ଅଛି ସାର୍ ଅଛି ଠିକ, ଓକେ ଓକେ ଓକେ, ସିଲେକ୍ଟ ଚାଲ ପଳେଇବା। ମୋତେ ତାକୁ ସବୁ ଖୋଜିଲି ରିମୁଭ କରିବାରୁ, କହିଲି ଦେଖ ଷ୍ଟାର୍ଟ କରିବା ଟାଇମ ହେଲାଣି, 9:30 ଯାଏ ପଢିବା, ସାର୍ ଦେଖିଲ ମ୍ୟୁଟ ତୁମେ କରୁନ, ଗୀତା ଫିତା ଶୁଣୁଛ, ଓ ସ୍କ୍ରିନ ସମସ୍ତଙ୍କୁ ଦେଖାଯାଉଛି ତ? ଓକେ ସମସ୍ତେ ସମସ୍ତେ ମାଇକ୍ରୋଫୋନଟା ମ୍ୟୁଟ କର, ସମସ୍ତେ ମ୍ୟୁଟ କର, ଆଉ ଯାହା ଯୋଉ ଡାଉଟ ଅଛି ତମେ ମତେ ପଚାରିବ ହେଲା, ଏଇଠି ପଚାରିବ କୋଉଠି କମେଣ୍ଟ ବକ୍ସରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ପ୍ରିଭିଅସ ଡେରେ ଯୋଉ ଇଣ୍ଟିଜର ଦେଇଥିଲି, ଇଣ୍ଟିଜର ଯୋଉ ଯାହା ଦେଇଥିଲି ମତେ ଏଇଟା ସଲ୍ଭ କରୁଛି ପ୍ରଥମ କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା ସମସ୍ତେ ତୁମେ ମାନେ ଭୁଲ କରିଛ ମ୍ୟାକ୍ସିମମ ପିଲା, କ'ଣ କରିଛ କହୁଛି ଏଇ ପ୍ରଥମ କ୍ୱେଶ୍ଚନଟା, ବୁଝୁ, ହ୍ୱେନ୍ ଦ ଇଣ୍ଟିଜର୍ସ 10, 0, 5, -5, -7 আর অ্যারেঞ্জ ইন ডিসেন্ডিং অর্ডার, আর ডিসেন্ডিং অর অ্যাসেন্ডিং অর্ডার আমি যদি অ্যারেঞ্জ করিবা, দেন ফাইন্ড আউট দ্য হুইচ অফ দ্য ফলোইং ইন্টিজার্স অলওয়েজ রিমেইনস ইন দ্য মিডল অফ দ্য অ্যারেঞ্জমেন্ট। তাহলে এই যে নম্বর সিরিজ দিয়েছি আকু প্রথমে ডিসেন্ডিং অর্ডারে সজাইবা, ডিসেন্ডিং অর্ডারে আমি সজাইবা প্রথমে, তো ডিসেন্ডিং অর্ডারে সজাইবা যদি তাহলে কোন হব প্রথমে কোন আসবে? ডিসেন্ডিং অর্ডার মানে কোন, ডিসেন্ড মানে বড়রু সান, প্রথমে রইব লার্জ নম্বর, গ্রেটার নম্বর, গ্রেটেস্ট নম্বর, ଦ୍ୟାଟ ଇଜ 10 ଆସିବ, 10, ତାପରେ କିଏ ଆସିବ 5, ତାପରେ କିଏ ଆସିବ 0, ତାପରେ କିଏ ଆସିବ -7, ତାପରେ କିଏ ଆସିବ ସାର୍ -5, 10, 5 ପରେ କିଏ ଆସିବ କିରେ ସାର୍ ମାଇନସ, 0, ତ ମନ 10, 5 ପରେ କିଏ ଆସିବ 0 ଆସିବ, କିଏ 0 ଆସିବ କହିଲି ମୋତେ, -5 ଆସିବ, କିଏ ଆସିବ -5, ଆରେ ନମ୍ବର ଲାଇନରେ ଏଇଟା ହେଉଛି 0, ଏଇଟା ହେଉଛି 0, ଏପଟକୁ ରହିଲା -1, ଏପଟ ରହିଲା -2, ଏପଟ ରହିଲା -3, ଏପଟ ରହିଲା -4, ଏପଟ ରହିଲା -5, ଏଠି ରହିଲା କିଏ -6। ସନ୍ଦୀପ ତୁ ମତେ କାଲି କନଫ୍ୟୁଜ କରିଦେଲୁ ହେଲା, ଏଇଟା ଅଛି 5, ଏଇଟା ଅଛି 10, 10 ଦେଖେ 0 ବଡ଼ ନା -5 ବଡ, କିଏ ବଡ ହଉଛି ରେ, ଦେଖାଯାଉଛି କିଛି? ଯୋଉ ନମ୍ବର ଗୁଡା ଲେଫ୍ଟ ରେ ଅଛି ନା, ଇଆଡେ ଗୁଡାକୁ ଯେତେ ଯିବ ସବୁ କମି କମି ଆସିବ,
ଇଆଡ଼ କୁ ଯେତେ ଯିବେ ଆମେ ବଢି ବଢିକି ଆସିବ, ରାଇଟ କୁ ଯେତେ ଯିବେ ବଢି ବଢିକି ଆସିବ, ତ -4 -5 ଅପେକ୍ଷା ବଡ ହଉଛି କି ନାହିଁ, ତ 0 ବଡ ହବ, କି ବଡ ହବ 0, ଜିରୋ ତାପରେ କିଏ ଆସିବ 0 ପରେ କିଏ ଅଛି, -5 -5 ଡିସେଣ୍ଡିଂ ଅର୍ଡର, ତାପରେ କିଏ ଆସିବ, ତାପରେ କିଏ ଆସିବ, -5 -7 ସାର୍ ଆନ୍ସର୍ ହବ ଜିରୋ ସାର୍ ଡିସେଣ୍ଡିଂ, ଆନ୍ସର୍ ଜିରୋ ହବ ଶୁଣ ଡିସେଣ୍ଡିଂ ସାର୍ ଆନ୍ସର୍ ଡିସେଣ୍ଡିଂ ଜିରୋ ଅର୍ଡରରେ ଆମେ ସଜଉଛନ୍ତି, ବୁଝିପାରିଲେ କି ନାହିଁ, ତ ଦେଖ ଏଇଠି ମିଡିଲ୍ରେ କିଏ ଆସିଲେ 0 ଆସିଲେ କି ନାହିଁ ମିଡିଲ୍ରେ, ସାର୍ ଆନ୍ସର୍ ରହ ଟିକେ ବୁଝୁଛି, ତମେ କାହିଁ କହୁଛ, ତମେ ଆନ୍ସରଟା ମ୍ୟାଚ୍ କରିବ ହେଲା କି ନାହିଁ, ତମେ ଯଦି ସମସ୍ତେ କହିବ ତାହେଲେ କ'ଣ ହବ, ଠିକ ସେ ହବନି, ମୋ କଥାଟା ଶୁଣ, ସମସ୍ତେ ଶୁଣିବା ଦରକାର ମୋ କଥା, ତ ଏଇଟା ଏଇଟା ରହିଲା ମିଡିଲ୍ ଲେଗ୍ସ, ଦିସ୍ ଇଜ୍ ଇନ୍ ଦ ମିଡିଲ୍ ହେଲା, 10 କାହିଁକି ଆମେ ଏଠୁ ଯାଉଛନ୍ତି ନା, 10 5 ତାପରେ ଏଠି କିଏ ଆସିଲା, ତାପରେ ଆସିଲା 0, ତାପରେ -5, ତାପରେ -7, ଏଇ ସିରିଜ ଆସିଲେ, ତାପରେ ଯଦି ଆମେ ଇନକ୍ରିଜିଂରେ ଯିବା, ଇନକ୍ରିଜିଂ ଅର୍ଡର ଗଲେ କ'ଣ ହବ ନା, ଏମିତି ଯିବା ଏଇପଟରୁ ଯିବା, ପ୍ରଥମେ କିଏ ଆସୁଛି -7, ତାପରେ -5, ତାପରେ କିଏ ଆସୁଛି ଦେଖ 0, 0 ଆସୁଛି, ତାପରେ 5 ଆଉ 10, ନମ୍ବର ଲାଇନରେ ଗଲେ କନଫ୍ୟୁଜନ ଆସିବନି, ସେ ମିଡିଲରେ କିଏ ଆସିଲା, ସାର୍ ଜିରୋ ଆନ୍ସର କ'ଣ ହବ ଏଠି, ଜିରୋ ଆନ୍ସର କ'ଣ ହବ, ଜିରୋ ହବ -5 କ'ଣ ପାଇଁ, ଡି ବି -5 କଲ ସବୁ, ସାର୍ ମୁଁ ଜିରୋ କରିଛି ସାର୍ ମୁଁ ଜିରୋ କରିଛି ମୁଁ ଜିରୋ କରିଛି 1 ନମ୍ବର ଆନ୍ସର ଦେଇଛି ଡି, ଇଣ୍ଟିଜର ଆନ୍ସର ଦେଇଛି ଡି, ତେଣୁ ସେ ରଙ୍ଗ ଦେଇଛି ବୁଝିଲା କି ନାହିଁ, କ'ଣ ଦେଇଛି ସେ, ଇଟ୍ ଇଜ ରଙ୍ଗ, ଆନ୍ସର କ'ଣ ହଉଛି, ଏଇଟା ହଉଛି ଆନ୍ସର ବୁଝିଲା, ଓକେ ସବୁବେଳେ ଦେଖ ଅପସନ ଯଦି ଦେଖିବ କିଛି ହବନି ଲାଭ ହେଲା, ଅପସନ ବି କହୁଛନ୍ତି ଭୁଲ ଆସୁଛି, ତା ମାନେ ତମେ ଯଦି ପରଫେକ୍ଟ କନସେପ୍ଟ ୟୁଜ କରି କରିବ ତାହେଲେ ଭୁଲ ହବନି, ବୁଝିପାରିଲା କି ନାହିଁ, ଆମେ ପଢିଦେଲେ ପଢିଦେଲେ ଏପଟେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେଣି, ଏକ୍ସାମ୍ପଲ୍ରେ ଯୋଉ କୋଶ୍ଚିନ୍ ଦେଇଛି ସେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଯାଇକି କନସେପ୍ଟ ବୁଝିବାକୁ ପଡିବ, ବୁଝିଲ ନାହିଁ, ବୁଝି ବାଇ ଅବଜର୍ଭିଂ ଦ ନମ୍ବର ଲାଇନ, ବାଇ ଅବଜର୍ଭ ବାଇ ଅବଜର୍ଭିଂ ଦ ନମ୍ବର ଲାଇନ ଷ୍ଟେଟ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ନଟ୍ ଟ୍ରୁ, ତା ମାନେ କ'ଣ କହୁଛି, କହୁଛି ନମ୍ବର ଲାଇନକୁ ଅବଜର୍ଭ କର, ବାଇ ଅବଜର୍ଭିଂ ଦ ନମ୍ବର ଲାଇନ, ଏଇ ଯୋଉ ନମ୍ବର ଲାଇନ ଦେଇଛି ଆକୁ ଆମେ ଅବଜର୍ଭ କରିବା, କହୁଛି ଷ୍ଟେଟ୍, ଷ୍ଟେଟ୍ ମାନେ ତୁମେ କୁହ ବା ଦର୍ଶାଅ ଯେ ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ମାନେ ଏଇ ଯୋଉ 4ଟା ଷ୍ଟେଟମେଣ୍ଟ ଦେଇଛି, ଫଲୋଇଂ ମାନେ ତଳେ ଯୋଉ 4ଟା ଷ୍ଟେଟମେଣ୍ଟ ଦେଇଛି, ତା ଦ୍ୱାରା କୋଉଟା ନଟ୍, କୋଉଟା ଠିକ ନୁହଁ, ବୁଝୁଛ କି ନାହିଁ, ଦେଖ ସବୁବେଳେ ମନେ ରଖି ଦେଖ ନମ୍ବର ଲାଇନରେ ଯେତେ ସବୁ ରାଇଟ୍ କୁ ରହିବ, କ'ଣ ରହିବ, ଯେତେ ସବୁ ରାଇଟ୍ କୁ ରହିବ, ରାଇଟ୍ କୁ ଯୋଉ ନମ୍ବର ରହିବ ସେଗୁଡ଼ା ହେଉଛି ଏପଟେ କ'ଣ ଗ୍ରେଟ୍ ନମ୍ବର ବା ବିଗର୍ ନମ୍ବର, ବୁଝାହଉଛି କି ନାହିଁ ପିଲାମାନେ, ନମ୍ବରଟା ସବୁଠୁ ବଡ ଲାଗି ନାହିଁ, ତାପରେ ଯୋଉଟା ଲେଫ୍ଟ ରହିବ ସେଟା କ'ଣ ସ୍ମଲ୍ ନମ୍ବର, କୋଉଟା ସ୍ମଲର୍ ନମ୍ବର ଲାଗି ନାହିଁ, ତାହେଲେ ବି ଇଜ୍ ଗ୍ରେଟର ଗ୍ରେଟ ନମ୍ବର, ବି ଇଜ୍ ଗ୍ରେଟର ଦେନ୍ -10, ବି ଦେଖ ରାଇଟ୍ କୁ ଅଛି ନା ନାହିଁ, -10 ର ବି ରାଇଟ୍ କୁ ଅଛି, ତାହେଲେ ବି ବଡ ଏଇଟା ଠିକ ଅଛି, ଦିସ୍ ଇଜ୍ ଟ୍ରୁ, ଏଗେନ୍ କହୁଛି ଏ ଇଜ୍ ଗ୍ରେଟର ଦେନ୍ 10, ଦେଖ ଏ ଇଜ୍ ଗ୍ରେଟର ଦେନ୍ 0 ଅଛି, ସରି 0 ଏଇଠି ଅଛି, ଏ ଏପଟରେ ଅଛି, ତାହେଲେ ଏ ଅଛି ରାଇଟ୍ରେ, ତାହେଲେ ଏ ହେଇଯିବ ଗ୍ରେଟର, ଦିସ୍ ଇଜ୍ ଅଲସୋ କରେକ୍ଟ, ତାପରେ ଏ ହେଉଛି 0 ଠୁ ବଡ, ବି ଇଜ୍ ଗ୍ରେଟର ଦେନ୍ ଏ, ଦେଖ ଏଇଠି ବି ପୋଜିସନଟା ଏଇଟା, ଏ ପୋଜିସନଟା ଏଇଟା, ତାହେଲେ ବି ଅଛି କୋଉଠି, ବି ଲେଫ୍ଟରେ ଅଛି, ଲେଫ୍ଟରେ ଅଛି ମାନେ ବି ଯୋଉ ଗ୍ରେଟର କହୁଛି ଏଇଟା କ'ଣ କ'ଣ ହବା କଥା, ସ୍ମଲର ହବା କଥା, ତେଣୁ ଏଇଟା ଏଠି ଫଲ୍ସ ଅଛି, ଏଇ ଯୋଉ ଷ୍ଟେଟମେଣ୍ଟଟା ଟ୍ରୁ ନାହିଁ, ଦିସ୍ ଇଜ୍ ନଟ୍ ଟ୍ରୁ, ଅପସନ ପଚାରିଛି କୋଉଟା ଟ୍ରୁ ନୁହଁ, ତ ଏଇଟା ଟ୍ରୁ ନୁହଁ, ଅପସନ ହବ ସି 2 ନମ୍ବର, ବୁଝିଲ ପିଲେ 2 ନମ୍ବର ସି ହବ ଆନ୍ସର, ସେ କରିଥିବ ଠିକ ମାରିବ ପିଲାମାନେ, ସମସ୍ତେ ତୁମେ ମ୍ୟାଚ୍ କର, ସମସ୍ତେ ତୁମେ ମ୍ୟାଚ୍ କର ହେଲା, ପାଠ ପଢିବା ଭଲରେ ଶିଖିବା, ଯାହାର ଯାହାର ବି ଯାହାର କନସେପ୍ଟ ଡାଉଟ୍ ଥିବ କ୍ଲିଅର ହେଇଯିବ ହେଲା, ଯେପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ ନ କରିଦେଲେ କିଛି ଲାଭ ହବନି, ହଜାରେ ପଢ।
बुझे कि नहीं कुछ भाई ऑब्जर्विंग द एबव नंबर लाइन स्टेट व्हिच ऑफ द फॉलोइंग स्टेटमेंट इज ट्रू माने ए जो नंबर लाइन को हम यदि ऑब्जर्व करिबा फिगर 1.2 रे फिगर 1.2 काई दिस फिगर रे एटा हम ऑब्जर्व करिबा ए फिगर को यदि हम ऑब्जर्व करिबा दिस फिगर स्टेट दर्शाओ जे व्हिच ऑफ द फॉलोइंग स्टेटमेंट्स कले चारटा स्टेटमेंट भितर कोडा ठीक जदि नहीं व्हिच ऑफ द फॉलोइंग स्टेटमेंट्स माने जो तळे जो चारटा स्टेटमेंट दैछि फॉलोइंग स्टेटमेंट्स तदर कोडा ट्रिक देखो एटा होची 0 एटा होची केते एटा होची 1 एटा होची 2 एटा होची 3 जाउची कि नहीं एटा माइनस 1 एटा माइनस 2 एटा माइनस 3 एटा बी एटा होची माइनस 4 एटा होची माइनस 5 तो ये होची 1 ये 2 3 4 5 6 7 8 9 10 कुछ बी इज बी एटा होची केते बी एटा होची तोर माइनस 4 एटा होची केते एटा होची तोर 1 2 3 4 5 6 7 एटा होची 7 तो बी हल ए हला 7 बी हला माइनस 4 यदि तो कुछ बी इज 2 बी टा 2 की यदि एटा फॉल्स ट्रू न हो ए होच माइनस 4 एटा होच 7 एटा भी फॉल्स बी इज माइनस 4 एटा ठीक कोटा ठीक एटा ठीक कोटा बुझ भाई जाना पले दो नंबर डी तीन नंबर डी यस सर तो जार ठीक है जी तो सेंसर से करेक्ट करो बुझ बेलो जार भूले जी रेक्टिफाई करो हेलो पिले यस और ठीक है ठीक आज पिला मन देखो तुम मन सब कंपेयर कर ही पढ़ाला कुछ नेक्स्ट थ्री कंजुगेटिव नंबर्स इन द पैटर्न एती देन गोटो 11 8 11 8 5 2 तापर नेक्स्ट तीनटा नंबर किए आसलो किए आसलो कहू छो देखो हम देखिबा त एडी कोन होची एडी कमी कमी जाउची केते केते एटु 3 कमुची 3 एडी कर माइनस हो 3 कोन होची माइनस होची एडी एडी जेमते 8 र 5 केते 3 माइनस होची एडी बिच कोन होची 3 माइनस होची तो आ पर कोन 3 माइनस होबे कि नै तो 2 र माइनस 3 जीवो एना बटा कोन 2 माइनस 3 आसीबो सर माइनस वन तू इधर माइनस तीन के लिए कितने आएगा दैट इज माइनस वन तो जगह रखना है माइनस वन माइनस वन माइनस लेकिन नहीं तो देखो माइनस देखो पार्टी करना माइनस वन 89 तो ये तो ऑप्शन कैंसिल हो गया बाकी बच ले इधर तो माइनस वन पर हमें माइनस थ्री आएगा तो ले माइनस वन माइनस थ्री कौन है जीवो माइनस फोर सर माइनस फोर तो माइनस फोर तो माइनस वन माइनस फोर दीटा पाई गले अब थर्ड टा करी आवश्यक नहीं एटा डी रे आके बुझ के लिखि देबो काहे कि ना तो दीटा ऑप्शन अछि एटे तो माइनस फोर नहीं तो ये कैंसिल गोटे बचला आंसर लिखिलो बुझले नहीं हेलो रे यस सर यस सर अच्छा ए जो मन करो माइनस 25 प्लस 15 रे केता आंसर सर 10 साई चंदन एटा कते हो रे पाटी करा साई चंदन के हम को साई चंदन यस सर कौन हो तो माइनस 25 प्लस 15 कते हो आंसर कते बडी सर हो आंसर माइनस 10 अच्छा आज गुडे नुवा छ जॉइनिंग हिची मालकनगर रो त नाटा को पहिले हेलो सुमन जी पाइक रे पाइक रे समथिंग हेलो आज हां पाइक रे एटा जेटा तुमे कहलो माइनस 15 माइनस 15 माइनस 2 केता बड आंसर सर माइनस 17 एको रे की कहला सर जानू अब देख पजर छी मु ममता पाइक रे ममता पाइक रे तुम को माइनस 8 माइनस 9 कौन हो सर माइनस 17 इतने का डाउट नहीं तो ठीक है सर माइनस 17 ओके ठीक है ओके
ମ୍ୟୁଟ ମ୍ୟୁଟ କର ପିଲାମାନେ, ମ୍ୟୁଟ କର ପ୍ଲିଜ, ମନର ସାଉଣ୍ଡ ଆସୁଛି। ଦ ନେକ୍ସଟ ନମ୍ବର ଇନ୍ ଦ ପ୍ୟାଟର୍ନ ଏତିକି, ତାହେଲେ -62 ଗୋଟେ, -37 ଗୋଟେ, -12 ଗୋଟେ, ତାର ନେକ୍ସଟ ନମ୍ବରଟା କେତେ ଆସିବ ଦେଖ। ଏଇଠି ଆମେ ଦେଖିବା -62 -37 ଭିତରେ ଡିଫରେନ୍ସ କେତେ ଅଛି କହିଲ, ଫେଡ଼ିଦେବା। ସାର୍ 25 ସାର୍ 25 ଆଙ୍କ ଭିତରେ ଡିଫରେନ୍ସ ଟା ହଉଛି କେତେ, ରୁହ ଟିକେ, ଆଙ୍କ ଆଙ୍କ ଭିତରେ ଡିଫରେନ୍ସ ହଉଛି -37 ଏଇଠି ରହିଲା ନମ୍ବର ଲାଇନରେ ରହିଲେ କି ନାହିଁ, ତାପରେ ଏମିତି ଯାଇ ଯାଇକି ଯାଇ ଯାଇକି ଏବେ -62, ତ ଡିଫରେନ୍ସ ଆମେ କଣ କରିବା ଏଠାରେ, ଏଟା କୋଉଟା ଫେଡ଼ିବା, ତାହେଲେ -62 -37 ଯଦି କରିଦେବା କେତେ ହେଇଯିବ, ଆରେ 25 ଦେଖ, ମନେକର ଏଇଟା ହଉଛି ମୁଁ କହିବି -62 -37 -62 -37 ଡିଫରେନ୍ସ ହଉଛି 25, କେତେ ଡିଫରେନ୍ସ ଆସୁଛି 25 ଡିଫରେନ୍ସ ଯାଉଛି କି ନାହିଁ, ତାହେଲେ ଏଠି କଣ ହଉଛି ଯେ 25 ମାନେ ବଢି ବଢି ଯାଉଛି ନା କମି କମି ଯାଉଛି, କମି କମି ଯାଉଛି, କେମିତି କମିଲା କୋଉ ହିସାବରେ କମିଲା ଦେଖ ସାର। ନୋ ସାର୍ ବଡି ବଡି ଯାଉଛି ବୁଝିପାରିଲେ ନା, ମାଇନସ ଯଦି ମୁଁ କହିଥାନ୍ତି, ଯଦି ମୁଁ କହିଥାନ୍ତି 62 ରୁ 37 ଟା, ତାହେଲେ କଣ ହଉଛି ଏଇ କେସ ରେ କହିବେ ଡିକ୍ରିଜ ହଉଛି, କାହିଁକି ନା 37 ଟା ବଡ 62 ଟା ସାନ, ଏଇ କେସ ରେ ବା 62 ଟା ହଉଛି ସାନ 37 ଟା ହଉଛି ବଡ, ତ ଇଏ କଣ ହଉଛି ସାନ ରୁ ବଡ ଯାଉଛି ମାନେ କଣ ଇନକ୍ରିଜ ହଉଛି ନା ନାହିଁ, 25 ଲେଖେ ଇନକ୍ରିଜ ହେଇକି ଯାଉଛି, କିନ୍ତୁ 37 ଟା ହଉଛି -37 ଆଉ -12 ଆଙ୍କ ଭିତରେ କିଏ ବଡ, ଏଇଟା ବଡ, ତ ସେ ଇନକ୍ରିଜ ହଉଛି +27, ତାହେଲେ ବର୍ତ୍ତମାନ କଣ କରିବା -12 ରେ ଆମେ +25 କରିବା, ନେକ୍ସଟ କେତେ ହେଇଯିବ ଏଟା, ମମତା ପାଇକି ଭାଇ କହ, ମମତା ମମତା କହ ଏଟା କେତେ ହବ ବୁଝୁଛି ନା ନାହିଁ, -12 +25, ମାଇକ୍ରୋଫୋନ ଡାଉନ କରି କୁହ, ହଁ +13 ଏଇଟା ହବ ଆନ୍ସର ବୁଝିଲ ନା ନାହିଁ, ସିମ୍ପଲ ଦେଖ, ଯଦି ତୁମେ ପାଠ ଯଦି ତୁମେ ବୁଝା ନ ପଡିବ ତାହେଲେ ମୋତେ ତୁମେ ପଚାରିବ ପ୍ଲିଜ, ତାହେଲେ ମୁଁ ଏଟା ବୁଝିପାରୁନି ହେଲା କି ନାହିଁ, ବୁଝୁ ହୁଇଚ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ ନଟ ଟ୍ରୁ, ତାହେଲେ ଫଲୋଇଂ ଷ୍ଟେଟମେଣ୍ଟ ମାନେ କ'ଣ ଜାଣିଛ, ଫଲୋଇଂ ଷ୍ଟେଟମେଣ୍ଟ ମାନେ ଏ ତଳେ ଯେଉଁ ଷ୍ଟେଟମେଣ୍ଟ ଗୁଡା ଦେଇଛି ଏଗୁଡା, ଏ ଷ୍ଟେଟମେଣ୍ଟ ଏ ଷ୍ଟେଟମେଣ୍ଟ ଏ ଷ୍ଟେଟମେଣ୍ଟ, ତାହେଲେ ହୁଇଚ ଦ ଫଲୋଇଂ ଷ୍ଟେଟମେଣ୍ଟ ମାନେ କ'ଣ, ଏ ଷ୍ଟେଟମେଣ୍ଟ ମାନେ ଏ ଷ୍ଟେଟମେଣ୍ଟ ମାନଙ୍କ ଭିତରୁ କେଉଁଟା ହୁଇଚ ମାନେ କେଉଁଟା, କେଉଁଟା ନଟ ଟ୍ରୁ, କେଉଁଟା ଠିକ ନୁହଁ ହେଲା, କୋଶ୍ଚେନ୍ ପଢିବା ବି ଶିଖ, ଯଦି କୋଶ୍ଚେନ୍ ପଢିକି ନ ବୁଝିପାରିବେ ତାହେଲେ ଲାଭ ନାହିଁ ପଢେଇ କିଛି, କୋଉଟା ଠିକ ନୁହଁ ହଉଛି ହ୍ୱେନ୍ ଟୁ ପଜିଟିଭ ଇଣ୍ଟିଜର୍ସ ଆର୍ ଆଡେଡ୍ ୱି ଅଲୱେଜ୍ ଗେଟ୍ ଏ ପଜିଟିଭ ଇଣ୍ଟିଜର, ଯଦି ଦୁଇଟା ପଜିଟିଭ ଇଣ୍ଟିଜରକୁ ଆଡ୍ କରିବା ସବୁବେଳେ ଆମେ ପଜିଟିଭ ପାଇବା, ଏଇଟା ଠିକ ନା, ଦିସ୍ ଇଜ୍ ଟ୍ରୁ, ସବୁବେଳେ ଆମେ ପାଇବା ହେଲା, ବଟ୍ ଟୁ ନେଗେଟିଭ ଇଣ୍ଟିଜର୍ସ ଯଦି ଆମେ ଦୁଇଟା ନେଗେଟିଭ ଇଣ୍ଟିଜର ଆର୍ ଆଡେଡ୍ ୱି ଅଲୱେଜ୍ ଗେଟ୍ ଏ ନେଗେଟିଭ ଇଣ୍ଟିଜର, ଏଇଟା ବି ଟ୍ରୁ, -3 -2 କିଛି ବି ଦୁଇଟାକୁ ଆଡ୍ କଲେ ନେଗେଟିଭ ହିଁ ପାଇବା, ଦିସ୍ ଇଜ୍ ଅଲସୋ ଟ୍ରୁ, ୱେନ୍ ଏ ପଜିଟିଭ ଇଣ୍ଟିଜର ଆଣ୍ଡ ଏ ନେଗେଟିଭ ଇଣ୍ଟିଜର ଇଜ୍ ଆଡେଡ୍ ୱି ଅଲୱେଜ୍ ଗେଟ୍ ଏ ନେଗେଟିଭ ଇଣ୍ଟିଜର, ସ୍ୱୟଂଶ୍ରୀ ସ୍ୱୟଂଶ୍ରୀ ଅଛି ନା ନାହିଁ, ଏବେ ସ୍ୱୟଂଶ୍ରୀ ରାଉତ ଯଦି ଗୋଟେ ପଜିଟିଭ ଇଣ୍ଟିଜର ଆଡ୍ ହବ ନେଗେଟିଭ ଇଣ୍ଟିଜର ସହିତ, ତା ମାନେ +5 ହେଲା, ନେଗେଟିଭ ଇଣ୍ଟିଜର ମାନେ କି +-2 ଅଲୱେଜ ଗେଟ୍ ଏ ନେଗେଟିଭ ଇଣ୍ଟିଜର, +5 ସହିତ +2 ଇଣ୍ଟିଜର କଲେ -2 ଆମେ ଏଠି ଆଡ୍ କରୁଛନ୍ତି, ପ୍ଲସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହଉଛି 5, ଏଟା ମାଇନସ୍ ହେଇଯିବ, ଏଟା ହେଇଯିବ 3, ପିଲାମାନେ ସବୁବେଳେ ଏଇ ଜିନିଷଟା ମନେ ରଖ, ଆମେ ଯଦି ଲେଖୁଛନ୍ତି ମନେକର ମୁଁ ଗୋଟେ ଲେଖିଲି ଗୋଟେ ଏଟେ 2-3, ତାର ମାନେ କ'ଣ ଜାଣିଛ କି ନାହିଁ, ତାର ମାନେ ହଉଛି 2 ରେ ଆମେ -3 ଟି ଆଡ୍ କରୁଛୁ,
ବୁଝିପାରୁଛ କି ନାହିଁ? ଆର ମାନେ ହଉଛି ଏଇଆ ହେଲା, ଯେତେବେଳେ ବ୍ରାକେଟରେ ଗୋଟେ ଜିନିଷ ଅଛି, ମନେକର ଅଛି 2, ବ୍ରାକେଟରେ ଅଛି 5, ତାମାନେ 2 ସହିତ ଏଠି 5ଟା ମଲ୍ଟିପ୍ଲାଏ ହେଇଛି, ବୁଝିପାରୁଛ କି ନାହିଁ? ସେମିତି ଏଠି ପ୍ଲସ୍ ଅଛି, ଏ ଭିତରେ ମାଇନସ୍ ସାଇନ୍ ହେଇଛି, ତାମାନେ ପ୍ଲସ୍ରେ ମାଇନସ୍ଟା ମଲ୍ଟିପ୍ଲାଏ ହେଉଛି। ହେଲେ ଗୋଟେ ପ୍ଲସ୍ ସାଇନ୍ ସହିତ ଯଦି ଗୋଟେ ମାଇନସ୍ ସାଇନ୍ ମଲ୍ଟିପ୍ଲାଏ ହୁଏ, ଆମେ ସେଭଳି କ'ଣ ପାଇବା ନା ମାଇନସ୍ ପାଇବା, ନେଗେଟିଭ୍ ପାଇବା, ହେଲେ କି ନାହିଁ? ସେଥିପାଇଁ ଏଇ ଯେ ପ୍ଲସ୍ ମାଇନସ୍ଟା କ'ଣ ହେଇଯିବ, ମାଇନସ୍ ହେଇଯିବ, ଯେଉଁଟାକି 2 - 3 ହେଇଯାଏ। ଠିକ ସେମିତି ଯଦି ଗୋଟେ ପ୍ଲସ୍ ସହିତ ଯଦି ଗୋଟେ ପ୍ଲସ୍ର ମଲ୍ଟିପ୍ଲିକେସନ୍ ହୁଏ, ତାହେଲେ ଆମେ କ'ଣ ପାଇବା, ପ୍ଲସ୍ ପାଇବା। ଯଦି ଯଦି ଗୋଟେ ମାଇନସ୍ ସହିତ ଗୋଟେ ପ୍ଲସ୍ର ମଲ୍ଟିପ୍ଲାଏ ହୁଏ, ତାହେଲେ ଆମେ ମାଇନସ୍ ପାଇବା। ଯଦି ଗୋଟେ ମାଇନସ୍ ସହିତ ଆଉ ଗୋଟେ ମାଇନସ୍ ସାଇନ୍ର ମଲ୍ଟିପ୍ଲିକେସନ୍ ହୁଏ, ତାହେଲେ ଆମେ ପ୍ଲସ୍ ପାଇବା। ବୁଝାଉଛି କି ନାହିଁ? ପାଟି କର ନା, ଶୁଣ ମୋ କଥା, ଶୁଣ, ସମସ୍ତେ ଶୁଣିବା ଦରକାର ମୋ ଭଏସ୍। ତା ମାନେ ହଉଛି, ଆର ମାନେ ହଉଛି, ଗୋଟେ -2 ସହିତ ଆମେ ଯଦି ଆଉ ଗୋଟେ -3 ଟେ ମଲ୍ଟିପ୍ଲାଏ କରିବା, ତାହେଲେ ଇଏ ବି ନେଗେଟିଭ, ଇଏ ବି ନେଗେଟିଭ ସଂଖ୍ୟାଟେ, ତାହେଲେ ଆନ୍ସର କ'ଣ ହବ, 2, 3, 6, ତେଣୁ ସାଇନ୍ଟା ହବ ତାର ପ୍ଲସ୍। ମନେକର ଏଇଟା କଥା ଦେଖିବା ଆମେ, ମନେକର ମୁଁ କହିଲି -2 × +3, ତାହେଲେ ଆର ସାଇନ୍ ନେଗେଟିଭ, ଆର ସାଇନ୍ ପଜିଟିଭ, କ'ଣ ଆସିବ, 2, 3, 6 ମଲ୍ଟିପ୍ଲାଏ କଲେ ଆଙ୍କ ସାଇନ୍ଟା ଆସିବ ନେଗେଟିଭ -6, ହେଲା କି ନାହିଁ? ଏଇ କେସ୍ରେ ବି ସେମିତି ହବ, ଏଇ କେସ୍ରେ କ'ଣ ହବ, ମନେକର ମୁଁ କହିଲି ଗୋଟେ 2 ସହିତ ଆମେ -5 ମଲ୍ଟିପ୍ଲାଏ କରିବା, ପ୍ଲସ୍ ସହିତ ମାଇନସ୍ ମଲ୍ଟିପ୍ଲାଏ କଲେ 2 × 5 = 10, ସାଇନ୍ ଆସିବ ନେଗେଟିଭ, ଏଇ ହେଉଛି ଜିନିଷ, ହେଲା କି ନାହିଁ? ଆକ୍ଚୁଆଲି ମୁଁ କହିଦେଲି, ଇନ୍ କେସ୍ ଯଦି ନ ଜାଣିଥିବ କ୍ଲିୟର ହେଇଯିବ, ହେଲା କି ନାହିଁ? ଏଇ ଯୋଉ ବେସିକ ଜିନିଷ କ୍ଲିୟର ରହିବା ଦରକାର, ହେଲା, ନହେଲେ କାଲକୁଲେସନ ପ୍ରୋବ୍ଲେମ ହବ। ହେଲେ ଏଇଟା କ'ଣ, ଏଇଟା ବି ଫଲ୍ସ ହେଇଗଲା, ଆମେ ସବୁବେଳେ କ'ଣ ପାଉଛନ୍ତି, ନେଗେଟିଭ ପାଉନାହାନ୍ତି, ପ୍ଲସ୍ ସହିତ ଗୋଟେ ମାଇନସ୍କୁ ଆମେ ଆଡ୍ କଲେ ଏଠି ପ୍ଲସ୍ ପାଇଲେ, ସେ କହୁଛି ଆମେ ସବୁବେଳେ ନେଗେଟିଭ ପାଇବା, ଦିସ୍ ଇଜ୍ କ'ଣ, ଫଲ୍ସ। ତ 6 নম্বরটা ଏଇଟା ହଉଛି, ଦିସ୍ ଇଜ୍ ନଟ୍ ଟ୍ରୁ, ଫଲ୍ସ ମାନେ କ'ଣ, ନଟ୍ ଟ୍ରୁ, ୟେସ୍ ଏଇଟା ହବ ଆନ୍ସର। ବୁଝି ନେବେ ପିଲାମାନେ? ପିଲାମାନେ ଦେଖ, ଡାଉଟ ଯଦି ବାହାରିବ, ଭାବିବେନି, ମୁଁ ଡାଉଟଟା ପଚାରିଲେ ଅନ୍ୟମାନେ କ'ଣ ଭାବିବେ, ହେଲା କି ନାହିଁ? ଅନ୍ୟମାନଙ୍କ ଭାବିବା ଉପରେ ଡିପେଣ୍ଡ କରେନି, ତୁମ ପାଠପଢା ଡିପେଣ୍ଡ କରେ ତୁମେ ବୁଝିବା ଉପରେ। ତମେ ଯଦି ଭଲରେ ବୁଝିବ, ତାହେଲେ ତୁମେ ଗୋଟେ ସବୁ ଜିନିଷ ଆନ୍ସର କରିପାରିବ। ଭାବିବ ଜଣେ କ'ଣ ଭାବିବ, ସେମିତି ହେଲେ ହବନି, ସେମିତି ହେଲେ ପାଠ ହବନି କେବେ, ହେଲା। ତୁମେ ଯଦି ଇମ୍ପ୍ରୁଭ କରିବାକୁ ଚାହୁଁଛ, ତୁମକୁ ଡାଉଟ ଆସିଲେ କ୍ଲିୟର କରିବାକୁ ପଡ଼ିବ, ଡାଉଟଟା କ୍ଲିୟର ହେଲେ ତୁମ ଇମ୍ପ୍ରୁଭମେଣ୍ଟ ହବ। ତୁମ ପାଠପଢାଟା ଅନ୍ୟ ଜଣଙ୍କର ଭାବିବା ଉପରେ ଡିପେଣ୍ଡ କରେନି, ତୁମ ପଢିବା ଉପରେ ଡିପେଣ୍ଡ କରେ, ଆଉ ତୁ ଡାଉଟଟା କ୍ଲିୟର ଉପରେ ଡିପେଣ୍ଡ କରେ। ବୁଝିଲେ କି ନାହିଁ ପିଲେ? ସାର୍ କୁହ ସାର୍ କହ ସାର୍, ସେ ତ 3 নম্বরটা ଟିକେ ଇଏ କରି ଦିଅନ୍ତୁ, ଓକେ, ସେ ଯୋ ଆପଣ କହିଲେ ଫୁଟବଲ, ଓକେ, ହଁ, ଏଇ ଜିନିଷଟା ଭଲ କଥା, ହଁ, ଆଇ ଏମ୍ ସରି, ଏଟା ଏଟା ଠିକ ଆସିଲା ବୋଲି ମୁଁ ପଢିଲି, କଲି ସାର୍, ଏଟା ବି ହବ କ'ଣ ପାଇଁ, ସି ନେଗେଟିଭ ଇଣ୍ଟିଜର ଆଡେଡ୍ କଲେ ପ୍ଲସ୍ ମିଳେ, ଏଠି ନେଗେଟିଭ ଇଣ୍ଟିଜର ମିଳିବ କହିଛି, ଏଟା ଫଲ୍ସ ହବ, ଆପଣ କହିଲେ କି ଠିକ ଠିକ ସୋ ଆଡେଡ୍ଟି। ଆଜି ତ ସେ ସନ୍ଦୀପ ପଢେବ, ପଚାରିଲା ମୁଁ କହୁଛି ତୁ କାଇଁ କହୁଛୁ, ଆରେ ଆନ୍ସର କ'ଣ ଦେଇଛି ଦେଖିବା, 6 নম্বর ସାର୍, ସି ବିଟ୍ ଦେଇଛି, ଠିକ ଅଛି ନା, ଶୁଣ ସମସ୍ତେ ଟିକେ ପ୍ଲିଜ, ଦୟାକରି ଦେଖ, 2 নেগেটিভ ইন্টিজার ସାର୍ ଆଡେଡ, -2 ଗୋଟେ ନେଗେଟିଭ ଇଣ୍ଟିଜର ହେଲା, ପ୍ଲସ୍ -5 ଗୋଟେ ନେଗେଟିଭ ଇଣ୍ଟିଜର, ତ ଆମେ କ'ଣ ପାଇବା କହିଲୁ ଝିଅ ଇପ୍ସିତା, କ'ଣ ପାଇବା କହୁନୁ, -2 + 5 କ'ଣ ହବ, ଇଏ ଇଏ ବି ନେଗେଟିଭ, ଇଏ ବି ନେଗେଟିଭ, କ'ଣ ପାଇବା ଆମେ, -7 ପାଇବା, ତ -7 କ'ଣ, କ'ଣ ଡିଜେ ନେଗେଟିଭ ଇଣ୍ଟିଜର ନା, ବୁଝିଲ ଡିଜେ ନେଗେଟିଭ ଇଣ୍ଟିଜର, ଇପ୍ସିତ ବୁଝିଲେ ନାହିଁ ଯେ ନେଗେଟିଭ ଇଣ୍ଟିଜର, ପଜିଟିଭ ତ ରହିଲା କୋଉଠି, କୋଉଠି ପଜିଟିଭ ହବ, ଜାଣିଥା ଦେଖ ସବୁବେଳେ ଏଇ ଜିନିଷ ଜାଣିଥା, ଯେତେବେଳେ 2টা পজিটিভ ଆମେ ଆଡ୍ କରିବା, 2টা পজিটিভ ଆମେ ଆଡ୍ କରିବା, ସେତେବେଳେ ପଜିଟିଭ ପାଇବା,
କି ନାହିଁ? ଯଦି ଦୁଇଟା ନେଗେଟିଭକୁ ଯଦି ଦୁଇଟା ନେଗେଟିଭକୁ ଆମେ ଆଡ୍ କରିବା ସବୁବେଳେ ନେଗେଟିଭ ପାଇବା। ପାଇବା ଆମେ ଆଡିସନ୍ କରୁଛନ୍ତି ମାନେ ଆମେ ପଜିଟିଭ ପାଇବା ହେଲା। ଯଦି ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ଅଛି ତାକୁ ଆମେ ଆଡ୍ କରିବା ସେକେ ସେ କ'ଣ ପାଇବା ନା ଯୋଉଟା ବଡ ନେଗେଟିଭ ନା ନେଗେଟିଭ କେମିତି ହବ ଯୋଉଟା ବଡ ଆମେ ତାର ସାଇନ ପାଇବା। ବୁଝିପାରୁଛ କି ନାହିଁ? ସାଇନରେ କ'ଣ ୟେସ ପାଇବା? ସାର୍ ସାଇନ ଅଫ ଗ୍ରେଟର ନମ୍ବର। ବୁଝାଉଛି ନା ନାହିଁ? ମନେକର ମାଇନସ ୟେସ ଫାଇଭ ସାର୍ ଆଉ ପ୍ଲସ ଥ୍ରୀ, ସେଇଠି ପାଞ୍ଚ ତିନି ଭିତରେ ବଡ କିଏ? ପାଞ୍ଚ ବଡ, ପାଞ୍ଚ ବଡ କି ୟେସ ନାହିଁ? ସାର୍ ତ ଆମେ ପାଞ୍ଚ ତିନିର ଡିଫରେନ୍ସ ଦେଖିବା, ଟୁ ଦେଖିବା, ସାଇନଟା ଆସିବ ମାଇନସ କି ନାହିଁ, ଏଇଭଳିଆ ପାଇବା। ସବୁ ଜାଣିଛ? ତେଣୁ ଏଇଟା ଠିକ ଅଛି, ଦୁଇଟା ନେଗେଟିଭକୁ ଆଡ୍ କଲେ ସବୁବେଳେ ଆମେ ନେଗେଟିଭ ହିଁ ପାଇବା। ସେ କହିଛି ଟ୍ରୁଥ ଅଛି, ଅସୁବିଧା କ'ଣ ଅଛି ପିଲାମାନେ? ଏଇଟା ଏଇଟା ବୁଝିବା, ଆଡିଟିଭ ଇନଭର୍ସଟା ବୁଝିବା ନା ବୁଝିନ? ଦେଖ ହ୍ୟାଲୋ, ବୁଝି, ଆଡିଟିଭ ଇନଭର୍ସ ଅଫ୍ ଆନ୍ ଇଣ୍ଟିଜର ଟୁ ଇଜ୍ ମାଇନସ୍ ଟୁ, ଆଣ୍ଡ ଆଡିଟିଭ ଇନଭର୍ସ ଅଫ୍ ମାଇନସ୍ ଟୁ ଇଜ୍ ଟୁ। ତା ମାନେ ତୁମର ଆଡିଟିଭ ଇନଭର୍ସ ମାନେ ହଉଛି ଯଦି ଗୋଟେ ନମ୍ବର ହେଲା ଟୁ, ତା ଦେହରେ ଆମେ କଣଟେ ମିଶେଇଲେ ଆମେ ଜିରୋ ପାଇବା, କଣଟେ ମିଶେଇଲେ ଜିରୋ ପାଇବା? ଆମେ ଦୁଇରେ ଏଠି କଣ ମିଶେଇଲେ ଜିରୋ ପାଇବା? ଦୁଇରେ ଏଠି ମାଇନସ ଟୁ, ମାଇନସ ଟୁ ଗୋଟେ ସୋ ମିଶେଇଲେ ଜିରୋ ମାଇନସ ପାଇବା ଟୁ ସୋ ମାଇନସ ଟୁ ହେଲା କି ନାହିଁ? ସୋ ମାଇନସ ଶୁଣ, ମୁଁ ଯଦି କହିବି ମାଇନସ ଟୁ, ମାଇନସ ଟୁ ରେ କଣଟେ ମିଶେଇଲେ ଆମେ ଜିରୋ ପାଇବା? ଟୁ ଟୁ। ଟୁ ବୁଝାଉଛି କି ନାହିଁ? ତାହେଲେ ତାହେଲେ ଏଇଠି ଆମେ ତାହେଲେ ଏଇଠି ଆମେ କଣ ଜାଣିଲେ ନା ଟୁ ର ଆଡିଟିଭ ଇନଭର୍ସ ହଉଛି ମାଇନସ ଟୁ, ଆଣ୍ଡ ମାଇନସ ଟୁ ର ଆଡିଟିଭ ଇନଭର୍ସ ହଉଛି ଟୁ। ବୁଝାଉଛି କି ନାହିଁ? ସିମ୍ପଲ, ଠିକ ସେମିତି ମୁଁ ଯଦି କହିବି ଫାଇଭ, ଫାଇଭ ରେ ଆମେ କେତେ ମିଶେଇଲେ ଜିରୋ ପାଇବା? ମାଇନସ ଫାଇଭ ମାଇନସ ମାଇନସ ଫାଇଭ। ଫାଇଭ ଯଦି କହିବି ମାଇନସ ଫାଇଭ ରେ ଆମେ କେତେ ମିଶେଇଲେ ଜିରୋ ପାଇବା? ଫାଇଭ ଫାଇଭ, ଫାଇଭ ସିମ୍ପଲ। ତାହେଲେ ତାହେଲେ ଏଠି ଫାଇଭ ର ଆଡିଟିଭ ଇନଭର୍ସ କେତେ? ମାଇନସ ଫାଇଭ। ମାଇନସ ଫାଇଭ ତାହେଲେ ମାଇନସ ଫାଇଭ ର ଆଡିଟିଭ ଇନଭର୍ସ କେତେ ହେଇଯିବ? ଫାଇଭ ଫାଇଭ ଫାଇଭ। ତାହେଲେ ଯୋଉ ସଂଖ୍ୟାରେ ଯୋଉଟା ମିଶେଇଲେ ଆମେ ଜିରୋ ପାଇବା ସେ ଦୁଇଟା ପରସ୍ପରର ଆଡିଟିଭ ଇନଭର୍ସ ହୁଏ। ତାହେଲେ ଏଇଟା ଠିକ ଅଛି, ଟୁ ରେ ମାଇନସ ଟୁ ପକେଇଲେ ଜିରୋ, ଠିକ ଅଛି ମାଇନସ ଟୁ ରେ ଟୁ ମିଶେଇଲେ ଜିରୋ, ତେଣୁ ମାଇନସ ଟୁ ର ଆଡିଟିଭ ଇନଭର୍ସ ହଉଛି ଟୁ। ତ ଏଇ ଦୁଇଟା ବି ଠିକ। ବୁଝାଉଛି କି ନାହିଁ? ୟେସ ସାର୍ ହେଲା ୟେସ ସାର୍ ୟେସ ସାର୍। ପିଲା ପିଲାମାନେ ପୁଣି ବାରମ୍ବାର କହୁଛି, ଡାଉଟ ଯଦି ଅଛି ନା ତୁମେ ପଚାର ମୋତେ କିଛି ଡାଉଟ। ଆକ୍ଚୁଆଲି ମୁଁ ତ ବହୁତ ସିମ୍ପଲ ଏଥିରେ ବୁଝାଉଛି, ଡାଉଟ କାଇଁ ଆସିବ? ତାପରେ ନେକ୍ସଟ କ'ଣ କହୁଛି ଦେଖ, ନେକ୍ସଟ କହୁଛି ଇଫ ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର ଆଣ୍ଡ ଇଏ ଗୋଟେ ନମ୍ବର ଦ୍ୟାଟ ରିପ୍ରେଜେଣ୍ଟ ସମ୍ ଇଣ୍ଟିଜର୍ସ ଇନ୍ ଦ ନମ୍ବର ଲାଇନ୍, ଦେନ୍ ଡିସେଣ୍ଡିଂ ଅର୍ଡର ଅଫ୍ ଦିସ୍ ନମ୍ବର୍ସ କେତେ ଲାଗି ନାହିଁ? ଡିସେଣ୍ଡିଂ ମାନେ କ'ଣ ବୁଝିବା? ଡିସେଣ୍ଡିଂ ମାନେ ସାର୍ ବଡ଼ରୁ ସାନ, ପ୍ରଥମେ ବଡ଼ରୁ ସାନ। ତାହେଲେ ବଡ ମାନେ କୋଉଟା? ଯୋଉଟା ରାଇଟରେ ଅଛି ବଡ, ସବା ରାଇଟରେ ଇଏ ଅଛି, ତାପରେ ଏଇଟା ଅଛି, ତାପରେ ଏଇଟା ଅଛି, ତାପରେ ଏଇଟା ଅଛି, ମାନେ ଏଇଟା ଏଇଟା କ'ଣ ଆସିବ? ଏଇଟା, ତାପରେ ଦେଖ ଏଇଟା ଅଛି, ଏଇଠି ଏଇଟା ଅଛି, ଏଇଟା ଏଇଟା ହବ କୋଉଟା? ଏଇଟା ବୁଝିଲା ନା ନାହିଁ ଛୁଆ? ମାନେ ସେଇ ଅର୍ଡରରେ ଏଇଟା ପ୍ରଥମେ ରହିବ, ଏଇଟା ହଉଛି ପ୍ରଥମେ, ଏଇଟା ହଉଛି ସେକେଣ୍ଡ, ଏଇଟା ହଉଛି ଥାର୍ଡ, ଏଇଟା ହଉଛି ଫୋର୍ଥ। ଏଇଟା ପ୍ରଥମେ ଏଇଠି ଅଛି, ସେକେଣ୍ଡରେ ଏଇଟା ଅଛି, ଥାର୍ଡରେ ଏଇଟା ଅଛି, ଫୋର୍ଥରେ ଏଇଟା ଅଛି। ଓକେ ୟେସ ଓକେ ପିଲାମାନେ ତୁମେ କୁହରେ ସମସ୍ତେ ସମସ୍ତେ ଆକ୍ଚୁଆଲି ଦେଖ, ମୁଁ ପୁଣି କହୁଛି, ମୁଁ ସମସ୍ତଙ୍କୁ ଯଦି ପଚାରିବି ତିରିଶ ଜଣଙ୍କୁ ହେଲେ କ'ଣ ହବ? କ୍ଲାସଟା ସରିବ, ପଚାରିବାରେ ସରିଯିବ ହେଲା। ମୁଁ ତେଣୁ କୋଶ୍ଚିନ୍ ବୁଝେଇଦେବି, ଗୋଟେ ଗୋଟେ କରି କୋଶ୍ଚିନ୍ ତମେ ସବୁ ବୁଝିବା ଦରକାର ହେଲା, ଆଉ ଯାହା ଯାହା ଭୁଲ ହେଇଥିବ ରେକ୍ଟିଫାଏ କରିବ ଲାଗି। ଏଇଟା ହେଉଛି ପ୍ରୋସେସ ପଢ଼େଇବାର କେତେ ପିଲାଙ୍କୁ କିଛି ଅନ୍ ଦ ନମ୍ବର ଲାଇନ, କିଛି ନମ୍ବର ଲାଇନରେ ଦ ଭାଲ୍ୟୁ ଅଫ୍ ମାଇନସ୍ ଥ୍ରୀ ଇନ୍ ଟୁ ଥ୍ରୀ ଲାଇଜ୍ ଇନ୍ ଦ ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଫ୍ ଡ୍ୟାସ୍, କାହାର ରାଇଟ୍ ରହିବ? ତାହେଲେ ମାଇନସ୍ ଥ୍ରୀ ଇନ୍ ଟୁ ଥ୍ରୀଟା କହୁଛି କେତେ? ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ନାଇନ୍। ତାହେଲେ ମାଇନସ୍ ନାଇନ୍ଟା କାହାର ରାଇଟ୍ ରହିବ? ଦେଖ ଆମେ ଯଦି ନମ୍ବର ଲାଇନ୍ରେ ଯିବା, ଏଇଟା ହେଉଛି ଦିସ୍ ଇଜ୍ ଜିରୋ, ମାଇନସ୍ ନାଇନ୍ ଏଇଟି ପାଇଲେ,
ଆଉ ଆଉ କୋଉ ନମ୍ବର ଅଛି ଏଠି -10 ତାପରେ ପାଇଲେ ଏଠି ଏଠି ଗୋଟେ -4 ପାଇବା ଏଠି 0 ପାଇଲେ ଏଠି +9 ପାଇବା ହେଲେ -9ଟା କାହାର ରାଇଟ୍ରେ ଅଛି -10 ରାଇଟ୍ରେ ଅଛି ଦେଖ -10 ର ରାଇଟ୍ରେ ମାନେ ଏଇଟା ହେଉଛି ରାଇଟ୍ ସାଇଡ୍ ଆର ଅଛି ତାହେଲେ ଆନ୍ସର ହବ ଏ ବି ସିମ୍ପଲ ଏମିତି ଡ୍ର କରିବ ନମ୍ବର ଲାଇନ୍ ଡ୍ର କରି ଚାରିଟା ନମ୍ବରକୁ ରଖିବ ତାପରେ ପକେଇଦବ ଆରାମସେ ପାଇଯିବ ଆନ୍ସର ଓକେ ଦ ଭାଲ୍ୟୁ ଅଫ୍ 5:5 ଡିଭିଜନ -1 ଡଜ୍ ନଟ୍ ଲାଇ ବିଟୱିନ୍ ଡ୍ୟାସ୍ ତାମାନେ ଦ ଭାଲ୍ୟୁ ଅଫ୍ ହଉଛି ଦ ଭାଲ୍ୟୁ ଅଫ୍ 5 ଡିଭିଜନ -1 ହେଲେ 5/-1 ତାର ମାନେ କେତେ ହୁଏ -5 ହୁଏ ବୁଝିପାରୁଛ କି ନାହିଁ -5 ଯଦି ଏମିତି ଥିବ -5 ଡିଭାଇଡେଡ୍ ବାଇ 1 ତାର ଭାଲ୍ୟୁ ବି -5 -1 ତାର ଭାଲ୍ୟୁ -5 ତାହେଲେ ଏଇ ଯୋଉ -5 ଟା କାହାର କାହା ଭିତରେ ରହିବ ହେଲା ନମ୍ବର ଲାଇନ୍ ଆମେ ଡ୍ର କରିବା ଏଠି ନମ୍ବର ଲାଇନ୍ ଦରକାର ଠିକ ଅଛି ତ ଦିସ୍ ଇଜ୍ 0 ହେଲା ତ ଏଇଟା ହଉଛି -10 ତ ଏଇଠି -5 କୋଉଠି ରହିବ ଆ ମଝିରେ ରହିବ -5 ହେଲା କି ନାହିଁ ଏଇଠି ଏଇଠି ଯଦି -4 ହୁଏ -4 ଟା କୋଉଠି ଆସିବ -4 ଟା ଏଇଠି ଆସିବ କ'ଣ କର ମୁଁ କହିଲି -4 ତ -15 ଟା କୋଉଠି ଆସିବ -15 ଟା -11 -12 -13 -14 -15 ଏଇଠି କୋଉଠି ରହିବ ହେଲା ତାହେଲେ ମୋତେ କୁହ -6 ଆଣ୍ଡ 6 -6 ଟା ଏଇଠି ରହିଲା 6 ଟା ଏଇଠି କୋଉଠି ରହିବ 6 ହେଲା କି ନାହିଁ ତାହେଲେ ସେ ଯୋଉ -5 ଟା କାହା କାହା ଭିତରେ ରହୁଛି ଦେଖିଲ 0 ରୁ -10 ଭିତରେ ଦେଖ ଏଇଟା ହଉଛି -5 ଏଇଟା ହଉଛି -10 ଏଇଟା ହଉଛି 0 ତାହେଲେ 0 ରୁ -10 ଭିତରେ ରହୁଛି ଏଇଠି ଅଧିକ ହଉଛି ଡିଷ୍ଟାନ୍ସ 5 ଏଇଟା ଅଧିକ ଡିଷ୍ଟାନ୍ସ ହଉଛି 5 ତ ଏଇଟା ହେଇଯିବ ଆନ୍ସର ବୁଝିଲେ ନାଇଁ ଛୁଆ ହ୍ୟାଲୋ ରେ କିଛି ପ୍ରୋବ୍ଲେମ ଅଛି ଆନ୍ସର ଭୁଲ ଦେଇଥିଲା ହଁ ଆନ୍ସର କ'ଣ ଦେଇଛି ସାର୍ ଆନ୍ସର ଦେଇଛି 0 and 10 ସାର୍ ଆନ୍ସର ଦେଇଛି 0 and 10 ଆଚ୍ଛା 5 ଡିଭାଇଡେଡ୍ -1 ତା ଭାଲ୍ୟୁ ହେଉଛି -5 -5 ଟା 0 ରହିଲେ ଏଠି 10 ହେଉଛି ଏଠି ତ 0 10 ଭିତରେ ରହିବ କିଏ 5 ରହିବ ବୁଝିପାରୁଛ କି ନାହିଁ ତ ଆନ୍ସର ତ 5 ହବନି ନା ବୁଝୁଛ ନା ନାହିଁ ତିନିଟାଙ୍କ ଭିତରେ ଲାଏ କରୁଛି 0 and 10 ଭିତରେ ଲାଏ କରୁନି ଦେଖୁ ନା -4 ଟା ଏଠି ଅଛି 15 ଟା ଏଠି ଅଛି ତା ଭିତରେ -5 ଯାଉନି କି ତାହେଲେ ବିଟୱିନ ମାନେ ଅଧା ଦେଖିବାନି ତା ମଝିରେ ଦେଖିବାକୁ ହେଲା ବିଟୱିନ ମାନେ କଣ ଆମେ ତା ଅଧାକୁ ଅଧା ଦେଖିବାନି -4 ଟା ଏଇଟା -15 ଟା ଏଇଟା ତ -4 ରୁ -15 ଭିତରେ -5 ଯାଉଛି ନା ନାହିଁ ତ ଏଇଟା ବି ହଉଛି ତ -6 ରୁ +6 ଦେଖ -6 ଟା ଏଇଠି ଅଛି +6 ଟା ଏଇଠି ଅଛି -6 ରୁ +6 ଭିତରେ ଏଇଠି -5 ଯାଉନି କି ତ ଏଇଟା ବି ହଉଛି 0 ରୁ 10 ଭିତରେ ଲାଇକ୍ କରୁନି 10 ନମ୍ବର ବି ହେଇଯିବ ଏକ୍ସାକ୍ଟଲି କରେକ୍ଟ ଏଇଟା ହେଇଯିବ କରେକ୍ଟ ଆନ୍ସର ଡଜ୍ ନଟ୍ ଲାଇ ଦିସ୍ ଭୁଲ ଦେଖିଲି କ୍ଲିଅର କ୍ୱେଶ୍ଚନ ମାନେ ଜାଣିପାରିଲ ନା ଏବେ କ'ଣ ଆକ୍ଚୁଆଲି କହୁଛି ମୁଁ ପ୍ରଥମେ ତୁମକୁ କ'ଣ କହିଲି ମୁଁ ବିଟୱିନ ମାନେ ମଝିରେ ଭାବିଥିଲି ନା ହେଲା କି ନାହିଁ ସେଥିପାଇଁ ଭୁଲ ହେଲା ମୁଁ ଭାବିଥିଲି 0 80 -10 80 -5 ଟା ତା ମଝିରେ ମଝି ମାନେ ପୁରା ମିଡିଲ ଭାବିଲି ତ ବିଟୱିନ ମାନେ ମିଡିଲ ନୁହଁ ତାର କୋଉଠି ବି ହେଇପାରେ ବୁଝାଉଛି କି ନାହିଁ ଓକେ ବିଟୱିନ ମାନେ କୋଉଠି ବି ହେଇପାରେ ଏଇଟା ଏଇ କ୍ୱେଶ୍ଚନ ଆସିବ ନା ତୁମକୁ ଏଇଟା ତ -minus ରଖିଲା ଆକ୍ଚୁଲି ଦେଖ 150ଟା କ୍ୱେଶ୍ଚନ ଯାଇଛି ଆପଣ କରିଦବ ଅଲଜି ଏକ୍ସାମ୍ପଲ୍ ରୁ
ବହୁତ ବେସିକ କ୍ଲିୟର ହେଇଯିବ ତୁମର, ବେସିକ ଯାହା ବି ଥିବ କ୍ଲିୟର ହେଇଯିବ। କ୍ୱେଶ୍ଚନଟା ବୁଝିପାରୁନଥିଲି। କ୍ୱେଶ୍ଚନଟା ବୁଝିପାରିଲି ନା ଏଇଥିପାଇଁ ଇଂଲିଶ, ବୁଝିକି ନାହିଁ କ୍ୱେଶ୍ଚନଟା ଏଇଥିପାଇଁ ବୁଝିପାରିଲି ନା ଇଂଲିଶ। ତୁମକୁ ମୁଁ କହିଥିଲି ମୋ ଆପ୍ଟା ତୁମକୁ ଦେଇଥିଲି ନା ନାହିଁ ସବୁ, ଆରେ ପିଲେ ସାର୍ ମୁଁ ପଠେଇ ଦେଇଥିଲି। ତମ ପାଖରେ ଅଛି ତ? ଦେଖ ୟେସ୍ ସାର୍। ଆଉ ଥରେ ତ ମୁଁ ଦେଖେଇ ଦଉଛି। ଓଏବିଏସ୍ ଯିବ ହେଲା, କ୍ଲାସ V2I ଯିବ, ତୁମର ବ୍ଲାକ୍ ଆସେ ନାହିଁ ନାହିଁ। ଯାହା ଯାହା ଆମର ପାଠ ପଢା ହେଇଛି, କ'ଣ କହିଲି, ଯାହା ଆମର ପାଠ ପଢା ହେଇଛି ମାନେ ଏଇ ବର୍ଷ ଯାହା ପଢା ହେଇଛି, ପ୍ରିଭିୟସ୍ ଇୟରରେ ଯାହା ଥିଲା ମୁଁ ସବୁ ରିମୁଭ୍ କରିଦେଇଛି। ମ୍ୟାଥମେଟିକ୍ସ ଆମର 4ଟା ଚାପ୍ଟର ପଢା ହେଇଛି ନା, ଏବଂ ଇଣ୍ଟିଜର, ଫ୍ରାକ୍ସନ, ଡାଟା ହ୍ୟାଣ୍ଡଲିଂ, ସିମ୍ପ୍ଲିଫିକେସନ୍, ଯାହାଟା ପଢା ହେଇଛି ସବୁ ଜିନିଷ ଅଛି ହେଲା। ଏମିତି ଯିବ ଦେଖିବ ସବୁ କ୍ଲାସ ହେଲା। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ମୋତେ ଜଏନିଂ କରିସାରିଲା ପରେ, OTP ଇନଷ୍ଟଲ୍ କରିସାରିଲା ପରେ ଆପ୍ଟା ମେସେଜ୍ ଦେବ, ସବୁ କ୍ଲାସ ତୁମେ ପାଇବ। ଏଇଠି ତୁମେ ପଢି ବି ପାରିବ ହେଲା କି ନାହିଁ, ଯେଉଁ ନୂଆ ଛୁଆ ଜଏନିଂ ହେଉଛ ତୁମେ ଏଇଠୁ ରିପିଟ୍ କରିକି ଦେଖ ସେସବୁ କ୍ଲାସ ହେଲା। କାହିଁକିନା ଲିଙ୍କ୍ ପଠେଇଲା ବେଳକୁ ହ୍ୱାଟ୍ସଆପ୍ରେ ପ୍ରୋବ୍ଲେମ୍ ହେଉଛି, ସବୁ ଜିନିଷ ପରଫେକ୍ଟ ହେଉନି, ଫ୍ରାକ୍ସନ୍ ଡେସିମାଲ୍ ସେମିତି କ୍ଲାସ ସବୁ ଅଛି, ବୁଝିପାରିଲେ, ଫ୍ରାକ୍ସନ୍ ଡେସିମାଲ୍ ସବୁ ଯାକ କ୍ଲାସ ଅଛି ହେଲା। ତ ମ୍ୟାଥ ସାଇନ୍ସ ଯାହା ବି ପଢା ହେଇଛି, ସାଇନ୍ସ ଆମେ କେତେ ଚାପ୍ଟର ପଢେଇଯିବି, ସାଇନ୍ସ ସାର୍ ତିନିଟା ସାଇନ୍ସ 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 ତିନିଟାକୁ ଚାପ୍ଟର ଅଛି, ତିନିଟାକୁ ଚାପ୍ଟର ସିରିଜ୍ ଅଛି ଯାହା ପଢା ହେଇଛି। ଇଂଲିଶ ସେମିତି ଆମେ କ'ଣ ପଢେଇଛନ୍ତି, ହନି କମ୍ରେ ପଢେଇଛନ୍ତି, 3 questions, 3 questionଟା ଅଛି ହେଲା କି ନାହିଁ, ଦେଖିବ ସବୁ ପିଲାମାନେ। ବେସିକ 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 ଗ୍ରାମର ରେ ଫର୍ବ, ନାଉନ୍, ଟେନ୍ସ, ପ୍ରୋନାଉନ୍, ତ ଏଇ 4ଟାରେ 9ଟା କ୍ଲାସ ଅଛି, ଯାହା ବି କ୍ଲାସ ହେଇଛି ତୁମେ ସବୁ ଦେଖିବ ତାକୁ ପ୍ଲିଜ ପିଲାମାନେ। ଆମେ ସ୍କୁଲଟା ମୁଁ ଆଡ୍ କରିନି, ପୋଏମରେ ଆଡ୍ କରିଦେବି ହେଲା, ବ୍ୟସ୍ତ ହୁଅନି, ମୁଁ କରିନି କରିଦେବି ହେଲା। ଆଉ ବେସିକ ଗ୍ରାମର ଯୋଉ ଭର୍ବ, ନାଉନ୍, ଟେନ୍ସ, ପ୍ରୋନାଉନ୍, ଆକୁ ବି ଦେଖିବ, ଆଇଟାକୁ ଥରେ ଥରେ ଦେଖିଦେବ ପ୍ଲିଜ, ମୁଁ କହୁଛି ସମସ୍ତଙ୍କୁ କହୁଛି ଆକୁ ଦେଖିବ। ଆକୁ ଦେଖିବା ସହିତ ଏଇଠି ଯୋଉ ଇଂଲିଶ ଗ୍ରାମର ବେସିକ ଆକୁ ବି ଦେଖିବ ହେଲା, ଏଇଟାକୁ ବି ଦେଖିବ କୋଟି କୋଟି କରି ଯାଉଛି, ମାନେ ଏଗୁଡ଼ା ସବୁ ଡେପ୍ଥ ରେ ଦେଇଛି ହେଲା। ସେଗୁଡ଼ା ମୁଁ ବେସିକରେ କହିଛି, କ୍ଲାସ 6 ରେ ଗ୍ରାମର ପଢିନ ସେମାନଙ୍କ ପାଇଁ। ଆଉ ସେମିତି ଜିଓଗ୍ରାଫିରେ ମଧ୍ୟ ଯାହା ପଢା ହେଇଛି, 2ଟା ଚାପ୍ଟର ପଢା ହେଇଛି, ଏନ୍ଭାରମେଣ୍ଟ ପଢା ହେଇଛି ଲାଗି ନାହିଁ, ସେଇଟା ଅଛି ଦେଖିନେବ ଯାଇକି ଠିକ। ସେମିତି ଏ ଯୋଉ ଚାପ୍ଟର 2ରେ ପଢା ହେଇଛି ମଧ୍ୟ କ'ଣ, ଇନସାଇଡ୍ ଆଉରା, ସେମିତି ତାର 2ଟା କ୍ଲାସ ହେଇଛି, ତାକୁ ବି ଦେଖିଦେବ। ଓକେ କ୍ଲାସ ସରିଲା, କ୍ଲାସ ସରିଲା ମାନେ କ'ଣ, ଯାହା ପ୍ରିଭିୟସ୍ ପଢା ହେଇଛି ଖାଲି ଇଂଲିଶର ଯୋଉ ହନି ଏଲିଏନ୍ ହ୍ୟାଣ୍ଡର ଚାପ୍ଟର ଗୋଟେ ନାହିଁ, 2ଟା ପଢା ହେଇଛି, ଏଇଟା ମୁଁ ଆଡ୍ କରିଦେବି, ପୋଏମ୍ଟା ଆଡ୍ କରିଦେବି ହେଲା, ଟାଇମ୍ ଲାଗୁଛି ଆଉ ହେଲା। ଓକେ ବ୍ୟସ୍ତ ହବନି, ଠିକ ଅଛି, ଦେଖ କ୍ୱେଶ୍ଚିନ୍ ଆସ। ସାର୍ ମୁଁ ଭର୍ବ ଆଉ ମୋଡାଲ୍ସ କ୍ଲାସ ଯୋଉ କମ୍ପ୍ଲିଟ କରିକି ଛାଡି ଦେଇଥିଲି, ଏବେ ନାଉନ୍ ର ଗୋଟେ କ୍ଲାସ କମ୍ପ୍ଲିଟ କରିନି, ଅଧା କରିଛି। ଓକେ ଓକେ ସାର୍, ଯୋଉଟା ମୁଁ ଯୋଉ ଆପ୍ଟା ଖୋଲିଲି ସେଟା ମୋର ଲକ୍ ଦେଖଉଛି, ଲକ୍ ଦେଖଉଛି, ହଁ ମୁଁ ମୁଁ କରିଦେବି, ମୁଁ କାମ କରିଦେବି, ବ୍ୟସ୍ତ ନା, ମୋତେ ଖାଲି କହିଦେବ କି ସାର ମୋର ଲକ୍ ପଡିଯାଇଛି ବୋଲେ। ଓକେ ସାର୍ କହିଦେବ କି ସାର ମୋର ଲକ୍ ପଡିଯାଇଛି, ମୁଁ କାମ କରିଦେବି। ଦେଖ ଏ କ୍ୱେଶ୍ଚନ ଦେଖ, ମ୍ୟୁଟ କର ମ୍ୟୁଟ କର ମ୍ୟୁଟ କର, ଯୋଉ ୱାଟର ଲେବୁଲ ଇନ୍ ଏ ୱେଲ ହେଲା, ଇନ୍ ଏ ୱେଲ ମାନେ ଗୋଟେ କୂଅରେ, ୱାଟର ଲେବୁଲ ଇନ୍ ଏ ୱେଲ, ପିଲାମାନେ ଇଂଲିଶ ପଢିକି ବୁଝିବାକୁ ହେଲେ ତୁମକୁ ମୋ ଷ୍ଟାଇଲରେ ଯୋଉ ପଢୁଛି ନା ସେଇ ଷ୍ଟାଇଲଟାକୁ ଫଲୋଅପ୍ କର, ଫଲୋଅପ୍ କର ମାନେ ତାକୁ ମାନେ ଅନୁସରଣ କର ହେଲା କି ନାହିଁ। ବୁଝି, ୱାଟର ଲେବଲ ଇନ୍ ଏ ୱେଲ, ତାମାନେ ଇନ୍ ଏ ୱେଲ ମାନେ ଗୋଟେ କୂଅରେ ପାଣିର ସ୍ତର ହେଲା କି ନାହିଁ, ଗୋଟେ କୂଅରେ ପାଣିର ସ୍ତରଟା କେତେ ଅଛି, 20 meter ଅଛି, କେତେ ମିଟର, 20 meter। ଓକେ ବୁଝି, 20 meter ବିଲୋ ଦ ଗ୍ରାଉଣ୍ଡ ଲେବଲ, ତାହେଲେ ଗ୍ରାଉଣ୍ଡ ଲେବଲ ଯୋଉ ଅଛି, ଗ୍ରାଉଣ୍ଡ ଲେବଲ ସେଇଟାକୁ ଆମେ 0 ବୋଲି ମାନିବା, କ'ଣ ମାନିବା, 0 ବୋଲି ମାନିବା ହେଲା। ତାହେଲେ ଗ୍ରାଉଣ୍ଡ ଲେବଲରୁ ୱାଟର ଲେବଲଟା କେତେ ଅଛି, ଦାଟ୍ ଇଜ୍ 20 meter ବିଲୋ,
ତାମାନେ ଏଇଟା କ'ଣ ହେଇଯିବ, ଏହାଟା ହେଇଯିବ -20, ବୁଝିଛି କି ନାହିଁ? ସିମ୍ପଲ, ଏଇଟା ହେଉଛି ଗ୍ରାଉଣ୍ଡ ଲେବୁଲ ଜିରୋ, ଏଇଟା ହେଇଯିବ -20, ସିମ୍ପଲ, ଦିସ୍ ଇଜ -20। ସେ କହୁଛି କହୁଛି ଡ୍ୟୁରିଂ ରେନି ସିଜନ, ବର୍ଷା ଡ୍ୟୁରିଂ ମାନେ ସମୟରେ, ଡ୍ୟୁରିଂ ରେନି ସିଜନ ମାନେ ବର୍ଷା ଦିନ ସମୟରେ, ରେନ୍ ୱାଟର କଲେକ୍ଟେଡ୍ ଇନ୍ ଡିଫରେଣ୍ଟ ୱାଟର ଟ୍ୟାଙ୍କ୍ସ ୱାଜ୍ ଡ୍ରେନ୍ଡ ଇନ୍ ଟୁ ଦ ୱେଲ୍। ବର୍ଷା ଦିନେ କ'ଣ ହବ, ସେ କୂଅରେ ଯାଇ ବର୍ଷା ପାଣି ସବୁ ମିଶୁଛି, ଦ୍ୟାଟ୍ସ ୱାଏ ଦ ୱାଟର ଲେବଲ୍ ରାଇଜେସ୍ 5 meter ଏବଭ୍ ଦ ପ୍ରିଭିୟସ୍ ଲେବଲ୍। ଯଦି ପାଣି ଯାଇ ମିଶିଲା, ୱାଟର ଲେବଲ୍ ରାଇଜେସ୍, ତାହେଲେ ପାଣିର ସ୍ତର ଉଠୁଛି, ଲାଗି ନାହିଁ, ପାଣିର ସ୍ତର ଉଠୁଛି ବା ବଢୁଛି, କେତେ ମିଟର, 5 meter ଏବଭ୍, 5 meter ଉପରକୁ, ଏବଭ୍ ଦ ପ୍ରିଭିୟସ୍ ଲେବଲ୍। ତାହେଲେ ପ୍ରିଭିୟସ୍ ଯୋଉ ଥିଲା 20 meter, ତାର 5 meter ଉପରକୁ ଉଠୁଛି, ତାହେଲେ କେତେ ଉଠିବ, ଏଠୁ 5 ଉପରକୁ ଏମିତି ଯିବ ନା ନାହିଁ, ତାହେଲେ କୋଉଠିକି ଆସିବ ଏଇଟା, ଏଇଟା ଏଇ ପଏଣ୍ଟଟା କେତେ ହେଇଯିବ, -15, ବୁଝିଲା କି ନାହିଁ? ରିପ୍ଲାଏ ୱାଲ୍ ଅଫ୍ ଦ ୱାଲ୍ ଅଫ୍ ଦ ୱେଲ୍ ଇଜ୍ 1 meter 20 centimeter ହାଇଟ୍, ବୁଝିଲା କି ନାହିଁ? ତାମାନେ ଯୋଉ ୱେଲ୍ଟା ଅଛି, ସେ ୱେଲ୍ର ହାଇଟ୍ଟା 1 meter 20 centimeter, ବୁଝିଲା କି ନାହିଁ? ଏଇଟା ହେଉଛି 15 meter, ଏଇଟା ହେଉଛି 20 meter, ଏଇଟା ହେଉଛି 0 meter। ୱେଲ୍ର କାନ୍ଥ, ଯୋଉ କୂଅର କାନ୍ଥଟା ହେଉଛି 1 meter 20 centimeter, ଆଣ୍ଡ ପୁଲି, ଆଣ୍ଡ ପୁଲି ଇଜ୍ ଫିକ୍ସଡ୍ ଆଟ୍ ଏ ହାଇଟ୍ ଅଫ୍ 80 centimeter। ତାହେଲେ ଏଇ ଯୋଉ ଯୋଉ ୱେଲ୍ର ଯୋଉ ବେସ୍ଟା, ଏଇଠୁ 80 centimeter ହାଇଟ୍ର ଗୋଟେ ପୁଲି ଅଛି। ପୁଲି ଜାଣିଛ, ଆଗରୁ ଏବେ ସିନା ଟ୍ୟୁବୱେଲ୍, ସେ ମଟର ପାଇପ୍ ଲାଗିଲା ଘରମାନଙ୍କରେ, ଟ୍ୟାପ୍ରେ ପାଣି ଆସୁଛି। ଆଗରୁ ଲୋକମାନେ ପୁଲି ସିଷ୍ଟମ୍ରେ ବାଲ୍ଟି ଭିତରେ ପଶୁଥିଲା, ଏଇଟା ବୋଧେ ଜଣେ ଟାଣିବ, ଇଏ ପୁଣି ଉପରକୁ ଉଠିବ ପାଣି ଧରିକି, ତାର ସେ ପାଣି କଲେକ୍ଟ କରୁଥିଲେ, ହେଲା? ତ ସେ ପୁଲିଠୁ, ଏ ପୁଲିଠୁ କଣ କହୁଛୁ ସାର୍? ମୁଁ କହିଲି ଆଉ ଗୋଟେ ଜାଗାରେ ତ ଏମିତି ଲାଗି ନଥାଏ, ତାହେଲେ ସେମାନେ କେମିତି ପାଣି ଆଣନ୍ତି? ହାତରୁ ଉଠିକି ଆଣନ୍ତି, ଏଇ ସିଷ୍ଟମରେ କଲେ ବହୁତ କମ ପରିଶ୍ରମ ହବ, ହାତରୁ ଉଠିଲେ ବହୁତ ପରିଶ୍ରମ ହବ, ହେଲା କି ନାହିଁ? ହାତ ଫୁଟକେ ହେଇଯିବ, ବୁଝିପାରିଲେ କି ନାହିଁ? ୟେସ୍ ସାର୍। ହଁ, ଏଇଥିରେ କଲେ ଫ୍ରିକ୍ସନ୍ ଆସେନି, ବହୁତ ଅଳ୍ପ ପରିଶ୍ରମରେ ପାଣି ଉଠିଯିବ। ଏଇଠି ଅଧିକ ହେଉଛି 1 meter 20 centimeter, ଏଇଠି ଅଧିକ ହେଉଛି 80 centimeter, କାରଣ ଟୋଟାଲ ଉପରେ ଏଇଠୁ ଏତିକର ହାଇଟ୍ କେତେ ହେଇଗଲା, 1 meter 20 centimeter ପ୍ଲସ 80 centimeter, ତାହେଲେ ଏଇଟା ଟୋଟାଲ ହାଇଟ୍ କେତେ ହେଇଗଲା, 2 meter। ତାମାନେ ଏଇ ଯୋଉ ଗ୍ରାଉଣ୍ଡରୁ, ଏଇଟା ହେଉଛି ଗ୍ରାଉଣ୍ଡ, ଏଇଟା ଗ୍ରାଉଣ୍ଡରୁ ଏଇଟା ହେଉଛି 2 meter ହାଇଟ୍, ଯାଉଛି କି ନାହିଁ? କହୁଛି ରଘୁ ୱାଣ୍ଟ ଟୁ ଡ୍ର ୱାଟର ଫ୍ରମ୍ ଦ ୱେଲ୍ ଆଣ୍ଡ ଦ ମିନିମମ୍ ଲେନ୍ଥ ଅଫ୍ ଦ ରୋପ୍ ଦାଟ୍ ଦ ହି କ୍ୟାନ୍ ୟୁଜ୍। ତାହେଲେ ସେ କେତେ ପାଣି, ତାର କେତେ କେତେ ଲମ୍ବର ଦୌଡ଼ି ସେ ଦରକାର, ଲାଗି ନାହିଁ? ତା ମାନେ ଏଇଟା ହେଉଛି ତୁମର ଗ୍ରାଉଣ୍ଡ ଲେବୁଲ, ଏଇଟା ଏଇଟା କୋଉ ଲେବୁଲ, ଦିସ୍ ଲେବୁଲ, ଏଇଟା ହେଉଛି ଗ୍ରାଉଣ୍ଡ, ଗ୍ରାଉଣ୍ଡ ଲେବୁଲ, ଦିସ୍ ଲେବୁଲ ଇଜ୍ ଏଟ୍ ଜିରୋ। ତାହେଲେ ଗ୍ରାଉଣ୍ଡ ଲେବୁଲରୁ 20 meter ହେଉଛି ପାଣି ତଳେ ଅଛି, ତାହେଲେ ଏଇଠି ପାଣି ଅଛି, ସେଥିରେ ବର୍ଷା ପାଣି ପଶିଲା, ପାଣି କୋଉଠିକି ଆସିଲା, 5 meter ଉପରକୁ ଉଠିଲା, ଚୁଡ଼ା ନାହିଁ କି ନାହିଁ, ତାହେଲେ କୋଉଠି ଆସିଲା, ତାହେଲେ -15 ପାଣି ଅଛି। ବର୍ତ୍ତମାନ ଏଇଠି ୱାଟର ଅଛି, ୱାଟର ଲେବୁଲ ଏଇଠି ଅଛି, ବର୍ତ୍ତମାନ ୱାଟର ଲେବୁଲ ଏଇଠି ଅଛି, ପ୍ରିଭିୟସଲି ୱାଟର ଲେବୁଲ ଏଇଠି ଥିଲା, ଏଇଟା ପ୍ରିଭିୟସ ଲେବୁଲ, ରେନ୍ ୱାଟର ପଶିଲା, ଏଇଟା ହେଲା ୱାଟର ଲେବୁଲ। ମାନେ ଏଇଠୁ ଏତିକି ହାଇଟ୍ କେତେ, ଏତିକି ମିଟର ଦୌଡ଼ିବାକୁ ଦରକାର ରଘୁ, କେତେ କରିବା, ଏଇଟା ହେଉଛି କେତେ, ଏଇଟା ହେଉଛି ଜିରୋ, ଏଇଟା ହେଉଛି 2, ତାମାନେ ଆମେ 2 meter ଆସିବା -15 ରୁ, ତାହେଲେ -15 ରୁ ନମ୍ବର ଲାଇନରେ 2 meter ଯିବ, କଣ କରିବା ଏଠି, କେତେ ହବରେ, କେତେ ହବ କହୁନା, କଣ କରିବା, ଆଡିସନ କରିବା, କେତେ ଆଡିସନ କରିବା, ବଡ ଘର ଏଠି, ଏଇଠି -15 ବଡ ନା 2 ବଡ, କିଏ ବଡ, ବଡ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଫେଡିବା, 2 ମାଇନସ ପ୍ଲସ, ମାଇନସ ମାଇନସ ମଲ୍ଟିପ୍ଲାଏ କଲେ ପ୍ଲସ ହେଇଯିବ, କେତେ ହେଇଯିବ, 17 meter, ବୁଝିଲା ନାହିଁ? ହ୍ୟାଲୋ ପିଲାମାନେ, 11 ନମ୍ବର ବୁଝିଲ, 11 ନମ୍ବର ହେଲା, 11 ନମ୍ବର ଦେଖ 8 ଦେଇଛି, ଓକେ? ନା ଡାଉଟ କିଛି ଅଛି ପିଲାମାନେ, କୁହରେ, ନୋ ନୋ ସାର, ନୋ ସାର।
ସବୁ ହଉଛି ଏଇଟା ଯାହାକୁ ବୁଝା ପଡ଼ିନଥିବ, ଲାଙ୍ଗୁଏଜ ବୁଝା ପଡ଼ିନି ବୋଲି ପ୍ରୋବ୍ଲେମ୍। ସେଥିପାଇଁ ମୁଁ ତମକୁ କହୁଛି ଯୋଉ ଗ୍ରାମାର ଦେଖିଲି, ଗ୍ରାମାରଟା କମ୍ପ୍ଲିଟ କର, ଲାଙ୍ଗୁଏଜ ଇମ୍ପ୍ରୁଭମେଣ୍ଟ ହବ। ଛୁଟି ଭିତରେ ଯିଏ ଯେତେ ସାରିବ ସେ ଆକ୍ଚୁଆଲି ମୋର କିଛି ଲାଭ ମିଳିବନି, ତୁମକୁ ତୁମ ଭଲ ପାଇଁ ମୁଁ ତୁମକୁ କହୁଛି। କ୍ଲାସ ରେକର୍ଡ କରି ରଖିଛି, ତମେ ଦେଖିବ ଶିଖିବ ଲାଗି ନାହିଁ। ଏ ଛୁଟି ଭିତରେ ଯିଏ ଯେତେ ଗ୍ରାମାର କମ୍ପ୍ଲିଟ କରିବ, ତାର ସିଏ ଗୋଟେ ସେଣ୍ଟେନ୍ସ ପଢିଲେ ସେତେ ଜଲ୍ଦି ବୁଝିବ ହେଲା। Yes, sir. ତାପରେ ନେକ୍ସଟ କ'ଣ କହୁଛି, ନେକ୍ସଟ କ୍ୱେଶ୍ଚିନ ଇଜ କହୁଛି -11 ଇଣ୍ଟୁ 7 ଇଜ ନଟ ଇକ୍ୱାଲ ଟୁ ଡ୍ୟାସ୍। ତାହେଲେ -11 ଆଉ 7 ଯଦି ମଲ୍ଟିପ୍ଲାଏ କରିବ, ହ୍ୱାଟ ୱିଲ୍ ଗେଟ୍? ୱିଲ୍ ଗେଟ୍ -77। ହ୍ୱାଟ ତାହେଲେ ଆଦର ଏଇଟା କାହା ସହିତ ଇକ୍ୱାଲ ନୁହଁ? ଏ କେସ୍ରେ ବି କେତେ ପାଇବା? ଏ କେସ୍ରେ ବି -77 ପାଇବା। ଇନ୍ ଦିସ୍ କେସ୍ ୱିଲ୍ ଗେଟ୍ -77। ଇନ୍ ଦିସ୍ କେସ୍ ୱିଲ୍ ଗେଟ୍ ଇଟ୍ ଇଜ ମାଇନସ ମଲ୍ଟିପ୍ଲାଏଡ୍ ୱିଥ ଆନଦର ମାଇନସ, ବଟ୍ ଟୁ ମାଇନସ ମଲ୍ଟିପ୍ଲାଏଡ୍ ୱି ଗେଟ୍ ଏ ସାଇନ୍ ଅଫ୍ ପଜିଟିଭ, ୟେସ୍ ଅର୍ ନୋ? ତ ଇନ୍ ଦିସ୍ କେସ୍ ୱିଲ୍ ଗେଟ୍ ପଜିଟିଭ +77। ଇନ୍ ଦିସ୍ କେସ୍ ଅଲ୍ସୋ ୱିଲ୍ ଗେଟ୍ -77। ଇନ୍ ଦିସ୍ କେସ୍ ୱିଲ୍ ଗେଟ୍ -77। ଇନ୍ ଦିସ୍ କେସ୍ ୱିଲ୍ ଗେଟ୍ -77। ତ ଦିସ୍ ଭ୍ୟାଲ୍ୟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ହ୍ୱିଚ୍ ଭ୍ୟାଲ୍ୟୁ? ସାର୍ ମାଇନସ୍ 11 ଇନ୍ଟୁ ମାଇନସ୍ 7 ଦିସ୍ ଇଜ୍ ଆନ୍ସର। ପିଲାମାନେ ବୁଝିବ ନାହିଁ ରେ? ହ୍ୟାଲୋ, 11 ଇନ୍ଟୁ ମାଇନସ୍ 7 ଇଜ୍ ଇକ୍ୱାଲ୍ ଟୁ +77। ହଁ, ତୁ ପୁରା ଏକ୍ସପ୍ଲେନ୍ କରିବା ଆବଶ୍ୟକ ନାହିଁ, ତମେ ଖାଲି ୟେସ୍ ନୋ ଲେଖିଚାଲ ଲେଖିଚାଲ ହେଲା। ସମସ୍ତେ ଏମିତି କହିବେ ପଦେ ପଦେ କଥା, କ'ଣ ହବ? କ୍ଲାସ୍ଟା ପୁରା ଏକଦମ ପଢ଼ଉଛନ୍ତି ଛାଡ଼ିକି ଛୁଆକିରେ, ଦୁଇ ତିନି ଜଣ ପଳେଇଲେଣି। କ୍ରେଡିଟ୍ସ ଦେଖ, -10 -5 -7 କହୁଛି। -10 ରେ -5 ମଲ୍ଟିପ୍ଲାଏ ହେଇଛି, -10 -5 ମଲ୍ଟିପ୍ଲାଏ ହେଲେ କେତେ ହବ? +50 -10 ହେଲା। ତାପରେ ପ୍ଲସ୍ କ'ଣ ହେଇଛି? ଏଠି ପ୍ଲସ୍ ହେଇଛି -7। ତାହେଲେ କେତେ? ଇଏ ପ୍ଲସ୍ ରେ ମାଇନସ୍ ମଲ୍ଟିପ୍ଲାଏ ହେଲେ 50 -7 କେତେ ହେଇଯିବ? ସାର୍ 43। 43 ଯୋଉଠୁ ସେଟା ହେଇଯିବ ଆନ୍ସର। ଏଇଟା ସେମିତି କ'ଣ ହବ? ଭାଇ ମ୍ୟୁଟ୍ କର, ଭାଇ ମ୍ୟୁଟ୍ କର। ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଆଡିଟିଭ୍ ଇନଭର୍ସ ଅଫ୍ ଏ? ତାହେଲେ ଏ ର ଆଡିଟିଭ୍ ଇନଭର୍ସ କୋଉଟା ନୁହଁ? ତାହେଲେ ଏ ରେ ଆମେ କ'ଣଟା ମିଶିଲେ ଜିରୋ ପାଇବା? ଏ ରେ ମାଇନସ୍ ଏ ମିଶିଲେ ଜିରୋ ପାଇବା। ଏ ମାଇନସ୍ ଏ ଇଜ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ କୋଉଟା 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 ହଉଛି? କୋଉଟା ଆଡିଟିଭ୍ ଇନଭର୍ସ ନୁହଁ, ଇଜ୍ ନଟ୍ ଦ ଆଡିଟିଭ୍ ଇନଭର୍ସ। ତ ଏଇଟା ତ ଆଡିଟିଭ୍ ଇନଭର୍ସ ଅଛି, ଏଇଟା ଆମର କରେକ୍ଟ ଅଛି ହେଲା। ତ ଏ ରେ ଯଦି ଆମେ -1 ଟେ ମଲ୍ଟିପ୍ଲାଏ କଲେ ଏଇ କେସ୍ଟା କେତେ ପାଇବା? ଆମେ ମାଇନସ୍ ଏ ପାଇବା। ତାହେଲେ ଏଇଟା ବି ଆଡିଟିଭ୍ ଇନଭର୍ସ ଅଛି। ସେମିତି ଏ ରେ ଯଦି ଆମେ ଏ ରେ -1 ଡିଭିଜନ କରିବା, ଏଇଟା ବି ହେଇଯିବ -1। ତ ଏଇଟା ବି ଆଡିଟିଭ୍ ଇନଭର୍ସ ଅଛି, କିନ୍ତୁ ଏଠି ମାଇନସ୍ ଅଫ୍ ମାଇନସ୍ ଏ କେତେ ହେଇଯିବ? ଦ୍ୟାଟ୍ ଇଜ୍ ପ୍ଲସ୍ ଏ। ତାହେଲେ ଏଇଟା ହବନି, ଦିସ୍ ଇଜ୍ ଆୱର କରେକ୍ଟ ଆନ୍ସର। ହେଲା, ଏଠି ମାଇନସ୍ ସହିତ ମାଇନସ୍ ଟା ମଲ୍ଟିପ୍ଲାଏ ହେଇଗଲେ ପ୍ଲସ୍ ହେଇଯାଏ, ତେଣୁ ପ୍ଲସ୍ ପଜିଟିଭ୍ ହେଇଗଲା। ତାହେଲେ ଏ ର ଆଡିଟିଭ୍ ଇନଭର୍ସ ହେଉଛି ମାଇନସ୍ ଏ, ଯୋଉଟା କି ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। That means when, let this is a number 5, 5 is multiplied by which number so that we will get the result as 1? ଆମେ 5 ସହିତ କ'ଣ ଟେ ମଲ୍ଟିପ୍ଲାଏ କଲେ ରେଜଲ୍ଟ ପାଇବା 1? କ'ଣ ଟେ ମଲ୍ଟିପ୍ଲାଏ କଲେ? ସିମ୍ପଲ୍, 1/5। ତ 5 5 ଏଠି କ୍ୟାନସଲ୍ ହେଇଯିବ, 1/5। ତାମାନେ ଏଠି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ଏମ୍ଆଇ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ଅଫ୍ 5 ଇଜ୍ ଇକ୍ୱାଲ୍ ଟୁ -5, ମାନେ 1/5। ମୁଁ ଯଦି କହିବି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି ଅଫ୍ 1/5 ଇଜ୍ ଇକ୍ୱାଲ୍ ଟୁ 5, ତାହେଲେ 1/5 ରେ 5 ମଲ୍ଟିପ୍ଲାଏ କଲେ 1 ପାଇବା, 5 ରେ 1/5 ମଲ୍ଟିପ୍ଲାଏ କଲେ 1 ପାଇବା।
तो 5 रो मल्टीप्लिकेटिव आइडेंटिटी हम 1 बाई 5, 1 बाई 5 रो मल्टीप्लिकेटिव आइडेंटिटी हम 5, बुझ कि नहीं? इटा हूँ मल्टीप्लिकेटिव आइडेंटिटी। मल्टीप्लिकेटिव आइडेंटिटी हाँ ले हुई चीज मल्टीप्लिकेटिव आइडेंटिटी बोलो ठीक लग रही सर एटा आंसर अब बीपिट सर वन ना ना सुनो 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 सर बी होगा काटी करना मैं भूल तुम कह दिली डी एटे में वन पाई बनी ना एटे में वन पाई बनी सो वन वो एटे में भूल कर ले आई एम सॉरी एक्चुअली मल्टीप्लिकेटिव आइडेंटिटी रे वन हो बनी हमें जो आइडेंटिटी माने कोन आइडेंटिटी माने सेम नंबर टा पाइबा वी गेट द सेम नंबर यस सर मल्टीप्लिकेटिव इनवर्स आइडेंटिटी माने जो नंबर टाइम से नंबर कौन टे मल्टीप्लाई कले वन मल्टीप्लाई कले दुई रे आम कौन टे मल्टीप्लाई कले दुई पाइबा ना वन टे मल्टीप्लाई कले तीन रे कौन टे मल्टीप्लाई कले तीन पाइबा वन टे मल्टीप्लाई कले एमती ए रे आम कौन टे मल्टीप्लाई कले ए पाइबा ना एक टे मल्टीप्लाई कले मुकमी सोहन रे आम कौन टे मल्टीप्लाई कले सोहन पाइबा सर वन वन राइट आंसर कौन ला मुझे तुम बर्तन जो कन्सेप्ट कर छिड़ा हो मल्टीप्लिकेटिव इनवर्स कौन कह छिड़ा एटा हो मल्टीप्लिकेटिव इनवर्स मन रखी था ला सर मेरा उठे डाउट अछि कौन डाउट अछि सर माइनस 3 रे केते इनटू करले से माइनस 3 पाइबा अच्छा हाथी रे हाथी कौन कहले गोटे हाथी दी हाथी देखि जुम ये सर गां को हाथी आसंती देखी छी एलिफेंट रे कोन टे मल्टीप्लाई करले हम एलिफेंट पाइबा सवन सवन जे कोन सी जे जीव धम कहबी आद्या सर रे कोन टे मल्टीप्लाई करले हम आद्या सर पाइबा सवन सवन तले मल्टीप्लिकेटिव आइडेंटिटी माने आद्या सर सहित कोन टे गुनले आद्या सर को पाइबा तले 1 गुनले तले -3 जदी अछि ता सहित कोन गुनले से 1 पाइबा माइनस थ्री पाइबा सर वन गुणिले माइनस थ्री पाइबा आदेश तू कौन बच्चे थोड़ी पाइलो आदेश तुम डाउट टा कौन थिला तुम डाउट कौन थिला वो तुम डाउट कौन थिला सर मोर डाउट थिला कि माइनस थ्री रे कितने इनटू करले सर माइनस थ्री पाइबा मैंने कि माइनस जो थ्री थी बस इतने कितने इनटू करले हमें सर माइनस रो पाइबा देख मल्टीप्लिकेटिव आइडेंटिटी माने होची मल्टीप्लिकेटिव आइडेंटिटी माने होची एया एपट रे जो जो नंबर टा छ एपट रे जो नंबर थिबो ताद रे हमें नंबर मल्टीप्लाई करबा एपट रे हमें सेम नंबर पाइबा तू बुझि कि नहीं ले इबे कंडीशन पे हमें कहो एक ही मल्टीप्लाई करियो पड़िबो लेकिन नहीं तो माइनस चले में कर दो त लेडी माने कर -5 अछि इटा में -5 मल्टीप्लाई -1 टे मल्टीप्लाई करले तले नि को पाउ जंदी +5 हे होची तले -5 जे ए 5 टे सही है कि ए कि सही है नो तले भी -1 टा में मल्टीप्लिकेटिव आइडेंटिटी केस रे -1 मल्टीप्लाई करा नाही नाही हला 1 करे जाय को करे जाय 1 मन रख दो पिले मल्टीप्लिकेटिव आइडेंटिटी कथा आसीला माने आखि बुझी का को धरिबो
ନା ଏଇ ଯୋଉ କ୍ଲାସ ରିଭିଜନ କ୍ଲାସ ଆକ୍ଚୁଆଲି ଲାଗେ ନାହିଁ ଆଦରେ ଯୋଉ ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋବ୍ଲେମ୍ କରୁଛନ୍ତି ଯେ ଶିଖିବ ଡିଫରେଣ୍ଟ ଟାଇପ୍ର କନସେପ୍ଟ ଶିଖିବ ଏଟା କ'ଣ ହବ କୁହ -8 -3 -4 ଦେଖ ଏଇଠି ତିନିଟା ଯେତେବେଳେ ଗୋଟେ କଥା ଶୁଣ କଥା ଶୁଣ ଏଇଟା କାହା ସହିତ ଇକ୍ୱାଲ ହବ କହିଲ ଏଠି ଦେଖ ବ୍ରାକେଟ କାହିଁ ଅଛି ଏଠି ଗୋଟେ ବ୍ରାକେଟ ଅଛି ଏଠି ଗୋଟେ ବ୍ରାକେଟ ଅଛି ଏଠି ବ୍ରାକେଟ ଟାକୁ ଆମେ କହନ୍ତି ଏଇ ଯୋଉ ବ୍ରାକେଟ ଟାକୁ ଆମେ କହନ୍ତି ସ୍କୋୟାର ବ୍ରାକେଟ କି ବ୍ରାକେଟ ହେଲେ ସ୍କୋୟାର ବ୍ରାକେଟ ଭିତରେ କି ଅଛି -8 ଅଛି ଆଉ ଇଣ୍ଟୁ -3 ଅଛି ଲାଗେ ନାହିଁ ଇଣ୍ଟୁ ଅଛି ଏଠି କ'ଣ -4 ତାହେଲେ ଆମେ ଏଠି କାହା କାମ କରିବା ପ୍ରଥମେ ଆରି କାମ କରିବା କାହା କାମ କରିବା ଆରି କାମ କରିବା ଦେଟ୍ ଇଜ୍ ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ ଦେଟ୍ ଇଜ୍ -- ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ +24 ଇଣ୍ଟୁ -4 କେତେ ହେଇଯିବ ତ +24 -4 ତ -96 ହେଇଯିବ କାରଣ ପ୍ଲସ୍ ସହିତ ମାଇନସ୍ ମଲ୍ଟିପ୍ଲାଏ ହେଲେ -96 ନାଇଁ ବୁଝି ଆର ଭାଲିଟା ତାହେଲେ ଆର ହେଲେ ଆମେ କେତେ ପାଇଲେ -96 ବୁଝି ଏଇଟା ଏଇଟା କାହା ସହିତ ଇକ୍ୱାଲ୍ ନୁହଁ ସବୁବେଳେ ମନେ ରଖିଥାଉ ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଛନ୍ତି ମନେକର ମୁଁ କହିଲି 1 ସହିତ 2 ସହିତ 3 ଏମିତି ବ୍ରାକେଟ୍ ଅଛି ଏଇଟା ଯାହା ନାହିଁ ଆମେ ପ୍ରଥମେ 1ଟାକୁ 3ରେ ମଲ୍ଟିପ୍ଲାଏ କରିବା ତାପରେ 2ରେ ମଲ୍ଟିପ୍ଲାଏ କରିବା ସେମ୍ ରେଜଲ୍ଟ ପାଇବା ତେଣୁ ଏଠି -8ଟା -3 ସହିତ ମଲ୍ଟିପ୍ଲାଏ ହେଇଛି ଆମର ତିନିଟା ସଂଖ୍ୟା ଅଛି -8 -3 -4 ଆମେ ତାକୁ ଆଗ ପଛ କରିପାରିବା ପ୍ରଥମେ ଏଇ 2ଟାକୁ ପ୍ରଥମେ ଦେଇଛି ତାପରେ ଏଇଟାକୁ ଦେଇଛି ଆମେ ଏଇ 2ଟାକୁ ପ୍ରଥମେ ପୁରେଇଦେବା ଏଇଟାକୁ ସେମ୍ ତାହେଲେ ଏଇଟା ଯାହା ଏଇଟା ସେମ୍ ଅଛି ଦେଖୁଛ କି ନାହିଁ ପିଲେ ଏଇଟା ଯାହା ଏଇଟା ସେଇଆ ଅଛି ତେଣୁ ଏଇଟା ଏଇଟାକୁ ଏଇଟା ନଟ୍ ଇକ୍ୱାଲ୍ ନୁହଁ ଏଇଟା ଯାହା ଏଇଠି ସେ ମାନେ ଏଇଠି ବି ଆମେ -96 ପାଇବା ହେଲା କି ନାହିଁ ଏବଂ ଏଇଟା ଯାହା ଆମେ ପ୍ରଥମେ ଏଇ 2ଟାକୁ ମଲ୍ଟିପ୍ଲାଏ କରିବା ଯାହା ତାପରେ ଏଇଟାକୁ ମଲ୍ଟିପ୍ଲାଏ କରିବା ଯେତିକି ଭ୍ୟାଲ୍ୟୁ ଆସିବ ପ୍ରଥମେ ଏଇ 2ଟାକୁ ମଲ୍ଟିପ୍ଲାଏ କରିବି ତାପରେ ଏଇଟାକୁ ମଲ୍ଟିପ୍ଲାଏ କଲେ ବି ସେଇଆ ଆସିବ ହେଲା କି ନାହିଁ ଠିକ୍ ସେମିତି ଏଇ 2ଟାକୁ 3ଟାକୁ ଡିଜିଟ୍ ଅଛି ଏଇଠି -3କୁ ଆଗେ -8କୁ ମଲ୍ଟିପ୍ଲାଏ କରିବାକୁ ଯାହା ଏଇ 2ଟାକୁ ଆଗେ ମଲ୍ଟିପ୍ଲାଏ କରିକି ତାପରେ ଆ ସହିତ ମଲ୍ଟିପ୍ଲାଏ କରିବା ଭ୍ୟାଲ୍ୟୁ ଯାହା ଆସିବ ଏଇଟା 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 3ଟାକୁ ଠିକ୍ ଆସିବ -96 ଆସିବ ଏଇଟା ଡିଫରେଣ୍ଟ ଏଇଟା ଏଇଟା ଇକ୍ୱାଲ୍ ତ ଆମ ଆନ୍ସର୍ କୋଉଟା ହବ ଆମ ଆନ୍ସର୍ ହବ ଏଇଟା ଆମ କରେକ୍ଟ ଆନ୍ସର୍ କୋଉଟା ନଟ୍ ଇକ୍ୱାଲ୍ କୋଉଟା ଇକ୍ୱାଲ୍ ନୁହଁ ସେଣ୍ଟେନ୍ସ ଲେଖିକି କରିବୁ ନା ଯୋଉ ଡ୍ୟାସ୍ ପୁରମ ଦେଇଛି କେବଳ ଡ୍ୟାସ୍ ର ଡ୍ୟାସ୍ ରେ ଡ୍ୟାସ୍ ରେ କ'ଣ ଆନ୍ସର୍ ଟା ହବ ସେଇଟା ଲେଖିବ ତମେ ଖାଲି ଆନ୍ସର୍ ଟା ଲେଖ ହେଲା କି ନାହିଁ ମୁଁ ଡିସ୍କସ୍ କଲା ବେଳେ ତୁମେ ସବୁ ବୁଝିଯିବ ହେଲା କି ନାହିଁ ଓକେ ସାର୍ ତ ମୁଁ ଖାଲି ଆନ୍ସର୍ ଲେଖି ଆପଣ ଦେଇ ଦେଇଥିଲି ଓକେ ନୋ ପ୍ରୋବ୍ଲେମ୍ ବି ଚାଟ ନମ୍ବର ଯେ ପଠାଇ ଦେଇଛି କେତେ କ୍ଲାସ ଓଭର ଥାଙ୍କ ୟୁ ସାର୍ କ୍ଲାସ ଓଭର କମ୍ପ୍ଲିଟ